ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର ଯେଉଁ ଟେଷ୍ଟ ଥିଲା ସେଇ ଟେଷ୍ଟର ଡିସ୍କସନ୍ ଆମେ କରିବା। କୋଉ କୋଉ ପାର୍ଟ କେମିତି ତମେ କଭର କରିବ ଆଉ କୋଉ ମାନେ କେମିତି ଆନ୍ସର ରାଇଟିଂର କ'ଣ ସବୁ ପ୍ରୋବ୍ଲେମ୍ ହେଲା ତମେ ଏଥିରେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କୋଉ କେମିତି କିଏ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛ, 100 ନମ୍ବର କିଏ ଆଟେମ୍ପ୍ଟ କରିଛ କି? ସାର୍ ଆଇ ହାଭ୍ ଆଟେମ୍ପ୍ଟେଡ୍। ଆଟେମ୍ପ୍ଟ କରିଛ? ହଁ ନାଇସ ସାର୍। ଓକେ, କିଏ ଆଟେମ୍ପ୍ଟ କରିନ? ତାହେଲେ ତମେ କେତେ ଏଠି ଆକ୍ଚୁଆଲି ଆମେ ଯେଉଁ ମୁଁ ସବୁବେଳେ କହୁଛି ଯେଉଁ 3 ଘଣ୍ଟାର ଯେଉଁ କୋଶ୍ଚିନ୍ 300 ମାର୍କ ରହିବ, 300 ମାର୍କରେ ଯଦି ଆମେ କାଲକୁଲେଟ୍ କରୁଛେ ଗୋଟେ ଘଣ୍ଟାରେ ତମକୁ 100 ମାର୍କର ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତ ତମର ଟାର୍ଗେଟ୍ କ'ଣ ରହିବା ଦରକାର ନା, ବେସିକାଲି ସପୋଜ୍ ତମେ ଏଇ 10 ମାର୍କର କୋଶ୍ଚିନ୍ ଲେଖୁଛ କି 5 ମାର୍କର କୋଶ୍ଚିନ୍ ଲେଖୁଛ, ତାକୁ ଆଗ ଦେଖିବ, ତାକୁ ଇମ୍ପୋର୍ଟାନ୍ସ ଦେବ। ସପୋଜ୍ ଏଇଟା ଲାଗୁଛି ତମେ ଏଇଟା କ'ଣ 10 ମାର୍କର କୋଶ୍ଚିନ୍ ବି ଲେଖିପାରିବ, 10 ମାର୍କର ବି ଲେଖିପାରିବ, 15 ମାର୍କର ବି ଲେଖିପାରିବ, କିନ୍ତୁ କୋଶ୍ଚିନ୍ କେତେ ମାର୍କ ପଚାରିଛି ତାକୁ ବେସ୍ କରିକି ଯଦି ତମେ ଲେଖିବ ତାହେଲେ ତମେ ସେଇ ଟାଇମ୍ ଲାଇନ୍ ଭିତରେ ରହିପାରିବ, ନହେଲେ ତମେ ଟାଇମ୍ ତମକୁ ଜମା ହେବନି। ତ ଆମର ଯେଉଁ 2ଟା ସେକ୍ସନ୍ ଥିଲା, ଗୋଟେ ହେଲା 6ଟା, ଆମର ସବ୍ ସେକ୍ସନ୍ ଆମେ 6ଟା କହିପାରିବା, ଆଉ ସେଥିରୁ ଯେଉଁ ଇଣ୍ଡିଆ ପାର୍ଟଟା ରହିଛି 3ଟା ସେକ୍ସନ୍, ଆଉ ଓଡ଼ିଶା ପାର୍ଟରେ ବି 3ଟା ସେକ୍ସନ୍ ରହିଛି। ତ ସେଥିରୁ ଆମର ସବୁ ସେକ୍ସନ୍କୁ ଏଥିରେ ରିପ୍ରେଜେଣ୍ଟ ହେଇଛି, କୋଶ୍ଚିନ୍ ଦେଖିଥିବ ସବୁ ସେକ୍ସନ୍ରୁ କୋଶ୍ଚିନ୍ ଆସିଛି। ତ ଫାର୍ଷ୍ଟ ସେକ୍ସନ୍ ଯେଉଁ ଅଛି ଇଣ୍ଡିଆର ହିଷ୍ଟ୍ରି, 1857ର ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରି ତାକୁ ନେଇକି କୋଶ୍ଚିନ୍ ଅଛି। ତ ସେଥିରେ ସେଇ କୋଶ୍ଚିନ୍ ଦେଖ, ଫାର୍ଷ୍ଟ କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଆମର 30 ମାର୍କ ରହିଛି, 30 ମାର୍କରୁ 4ଟା କୋଶ୍ଚିନ୍ରୁ 3ଟା ଆନ୍ସର୍ ଲେଖିବା ପାଇଁ ତମକୁ ପଡ଼ିବ। ସେଥିପାଇଁ 1857 ରିଭୋଲ୍ଟ ବିଷୟରେ ସବୁବେଳେ କୋଶ୍ଚିନ୍ ଆସୁଛି, ଆଉ ସେଇଟା ଯେକୌଣସି କୋଶ୍ଚିନ୍ ବି ଆସିପାରେ ସେଥିରୁ, ତେଣୁ ସେଇ ଟପିକ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବ। ବେସିକାଲି ଏଇ ଯେଉଁ ସେକ୍ସନ୍ ବହୁତ ଇଜି ସେକ୍ସନ୍, ତମେ ଯଦି ଦେଖିବ ବେସିକାଲି ଇଭେଣ୍ଟ ଗୁଡ଼ା ସବୁ କୋଶ୍ଚିନ୍ ଆସେ, ଇଭେଣ୍ଟ ଇଭେଣ୍ଟ ମାନଙ୍କୁ ବେଶୀ ବେଶିକ କରିକି ତମେ ଯଦି ଇମ୍ପୋର୍ଟାନ୍ସ ଦେଇଥିବ ସେଥିରୁ ତମେ 5ଟା କୋଶ୍ଚିନ୍ରୁ 4ଟା କିମ୍ବା 4ଟା କୋଶ୍ଚିନ୍ରୁ 3ଟା କୋଶ୍ଚିନ୍ ଇଜିଲି ଲେଖିପାରିବ। ସୋ ଏଇଠି କିଏ କ'ଣ ଲେଖିଛ, ଏ କୋଶ୍ଚିନ୍ କିଏ ଆଟେମ୍ପ୍ଟ କରିଛ, କୋଶ୍ଚିନ୍ 1A? ସାର୍ ମୁଁ କରିଛି ସୌମ୍ୟା। ଠିକ ଅଛି, କ'ଣ କ'ଣ ଲେଖିଛ? ଦୁଇଟା କୋଶ୍ଚିନ୍ ପଚାରିଛି, ଏଥିରେ 2ଟା ସେକ୍ସନ୍ ଅଛି। ଆନାଲାଇଜ୍ ଦ ରିଭୋଲ୍ଟ ଅଫ୍ 1857 ଡ୍ୟୁ ଟୁ ଡିସ୍କଣ୍ଟେଣ୍ଟ ଏବଂ ସେପଇ। ସେକେଣ୍ଡ କୋଶ୍ଚିନ୍ ଏଲ୍ସୋ ଡିସ୍କସ୍ ଦ ସିଗ୍ନିଫିକାନ୍ସ ଅଫ୍ ରିଭୋଲ୍ଟ। ତେଣୁ ଏଇ ୟା ପାଇଁ ଫାଇଭ ଫାଇଭ ମାର୍କ ତମେ ଡିଷ୍ଟ୍ରିବ୍ୟୁଟ୍ କରିବ, ୟା ପାଇଁ ଫାଇଭ ମାର୍କ ତମେ କରିବ। ତ ଫାର୍ଷ୍ଟ ସେକ୍ସନ୍ରେ ଯେଉଁ ଆମର ଅଛି 1857 ରିଭୋଲ୍ଟ ପାଇଁ ଆମର କଜେସ୍ ମାନେ ବହୁତ ସାରା କଜ୍ ଅଛି, ତ ସିଏ ବେସିକାଲି କଜ୍ ଯେଉଁ ଅଛି ସେଇ କଜ୍ ଭିତରୁ ଗୋଟେ ମେନ୍ସନ୍ କରିଛି ଯେ ଡିସ୍କଣ୍ଟେଣ୍ଟ ଏବଂ ସେପଇ ଯେଉଁ ଅଛି ସେଇଟା କ'ଣ ପାଇଁ ହେଲା, ତ ତାକୁ ତମେ ଆନାଲାଇଜ୍ କରିବ। ତା ମାନେ କ'ଣ ନା, ତାକୁ ତମେ ଜଷ୍ଟ ଡେସ୍କ୍ରାଇବ୍ କରିବ ଯେ ଏଇ ଯେଉଁ ଏଇ ଡିସ୍କଣ୍ଟେଣ୍ଟ ଏବଂ ସେପଇଟା କ'ଣ ପାଇଁ ହେଲା, ଆମର ଲିଡିଂ କଲା 1857 ରିପୋର୍ଟ। ସାର୍ ଏଥିରେ ଯୋଉ ବାରାକପୁର ରେଜିମେଣ୍ଟର ସେ ଯୋଉ ମଙ୍ଗଲ ପାଣ୍ଡେ ହି କିଲ୍ଡ ବ୍ରିଟିଶ ଅଫିସର, ବେସିକାଲି ଇଟ୍ ୱାଜ ଦ ଇମିଡିଏଟ କଜ୍ ଦ୍ୟାଟ ଦ ବୁଲେଟ ଇଟ୍ ହ୍ୟାଡ୍ ଏ ଗ୍ରୀଜଡ ମତଲବ ଯୋଉ କ୍ୟାଟ୍ରିଜ ହାଜ ଏ ଗ୍ରୀଜ ହ୍ୱିଚ ଇଜ ମେଡ୍ ଅଫ୍ କାଓ ଅର୍ ଦ ପିଗ୍, ମାନେ ଇଟ୍ ୱାଜ ଦ ପରସେପ୍ସନ। ସୋ ସେଥିପାଇଁ ସେ ରିଭୋଲ୍ଟ ସୁରୁ ହେଲା, ପୁଣି ସେଟା ମିରଟରେ ହେଲା, ମିରଟରେ ପୁଣି ଦିଲ୍ଲୀକୁ ଇଏ ହେଲା। ତ ବହୁତ ଗୁଡ଼େ ମାନେ ଆମର ଥିଙ୍କର ବି କହୁଛନ୍ତି କି ଇଟ୍ ଇଜ୍ ଅ ସିପାହୀ ମାନଙ୍କର ପର୍ସନାଲ ଗ୍ରଜ ୟା ଇଗୋ ଇସ୍ୟୁ ପାଇଁ ହେଲା। ଆଉ ସେକେଣ୍ଡ ଇଜ୍ ଯୋଉ ବ୍ରିଟିଶ ସୋଲଜର୍ସ ଥିଲେ ତାଙ୍କୁ ବହୁତ ବେଟର ଟ୍ରିଟମେଣ୍ଟ ଦିଆହଉଥିଲା, ତାଙ୍କୁ ହାୟର ପୋଷ୍ଟ ଦିଆହଉଥିଲା ଫର୍ ଦ ସେମ୍ ଜବ୍ ହ୍ୱିଚ୍ ଇଣ୍ଡିଆନ ସୋଲଜର୍ସ ଆର୍ ଡୁଇଂ। ଆଣ୍ଡ ଇଣ୍ଡିଆନ ସୋଲଜର୍ସ ମାନଙ୍କ ପ୍ରପୋର୍ସନ ବି ଅଧିକା ଥିଲା ଆର୍ମିରେ, ଷ୍ଟିଲ୍ ଦେ ଆର୍ ନଟ୍ ଟ୍ରିଟେଡ୍ ୱେଲ୍। ବାକି ତାଙ୍କର ଯୋଉ ସେମାନେ ଦେ ଆର୍ ପୋଷ୍ଟେଡ୍ ଇନ୍ ମଲ୍ଟିପୁଲ ଫରେନ୍ ଲୋକେସନ୍ସ, ତେଣୁ ସେମାନଙ୍କୁ ଲାଗୁଥିଲା କି ମୋ ଧର୍ମ ମାନେ ଭ୍ରଷ୍ଟ ହେଇଯିବ ଇଫ୍ ଆଇ ଆମ୍ ପୋଷ୍ଟେଡ୍ ଇଫ୍ ଆଇ କ୍ରସ୍ ଦ ସି। ତ ଏଇସବୁ ରିଜନ୍ ଥିଲା ସେମାନେ। ଗୁଡ୍ ଇଭିନିଂ ସାର୍। ସାର୍ ଆହୁରି ଗୋଟେ ରିଜନ୍ ଥିଲା କି ତାଙ୍କୁ ଯେଉଁ ରିଲିଜିୟସ ଆଉ ଟ୍ରାଡିସନାଲ ଯୋଉ ବିଲିଫ ଥିଲା, ତ ତାଙ୍କ ସାଇନ୍ସ ଆଣ୍ଡ ସିମ୍ବଲ୍ସ ପିନ୍ଧିବା ପାଇଁ ତାଙ୍କୁ ମନା କରାହଉଥିଲା,
प्लस तांकर जो माने माने जो तांको वॉर वेजेस जो थिला एक्स्ट्रा वॉर से माने जो लड़ुतले जे कि बाहर देश रे तांको सर से वेजेस वडा भी तांको दिया नथला प्रॉपर टाइम रे आ ब्रिटिश काउंटर पार्ट्स रिसीव्ड मोर प्रिविलेजेस इन कंपैरिजन टू द इंडियन सोल्जर्स सर आवाज अन्य सेशन जो हला सेथिरे जो सोल्जर्स माने थिले सेडा भी तांकर ईगो को सेंटीमेंट को यस ओ अमर जो औद हला ओ लास्ट एनेक्सेशन हला तो सेटा सेटा गोटे मेजर कॉज थिला तो सेई सब को तमे लिखि परे तापर सिग्निफिकेंस कोन लिखिवो व्हाट आर द सिग्निफिकेंस ऑफ रिवोल्ट फर्स्ट मेजर इंपोर्टेंट सिग्निफिकेंस कोन आइ परिबो एथिरे सर तांकर जो रिवोल्टा हला तो इट एक्सपोज द वीकनेस ऑफ द ब्रिटिश रेजिमेंट माने से माने जे सोल्जर्स मन को कंट्रोल एट तांकर वीकनेस गोटे एक्सपोज करला फर्स्ट सर आउ सेकंड हला कि तांकर जो माने मैक्सिमम जो इंडियन सोल्जर्स थिले ता भीतर तो तांकर जो डिसकंटेंट हला मेजॉरिटी ऑफ द ब्रिटिश लॉस्ट इट्स ग्रिप ऑन इंडियन सॉइल क्योंकि जेतले इंडियंस माने रिवोल्ट करे आरंभ करले तांकर मिलिट्री पावर ता सर कमी जाईतला ओके सर इटा फर्स्ट रे लाइक इट टोड द सीड्स ऑफ नेशनलिज्म आमो भीतर जो नेशनलिज्म रे सेडा को सर सेडा रिपीट करथला ओके नेशनलिज्म रो इनिशिएशन एठू हमें स्टार्ट हला बोली कोई परिवा आ आ एटा फर्दर जो नेशनल मूवमेंट पाई का करेज सेडा तांको प्रोवाइड करथला इंडियन में सर एट आउडेंस हो जे जो सावरकर कहले दिस इज द फर्स्ट वॉर ऑफ इंडिपेंडेंस कारण आ पूर्व एमिति वायलेंट माने देयर वेयर small tribal uprising caste uprising or peasant uprising but ethe vast mane jodio eta spread karnathila but it was on a large scale revolt against the British आखिर तंको ब्रेकथ्रू भी मिलितला इनसाइड द ब्रिटिश मानकर जो मिलिट्री पावर थिला इंडियन मानकु सर ओडा ब्रेकथ्रू भी मिलितला कि दे कुड माने जतले इंडियन रिवोल्ट हला दे कुड इजीली ब्रेकथ्रू द मिलिट्री कूप ऑफ द ब्रिटिशर्स ओके सो ठीक अछि तो एई याकु बेस करिकि तमे आंसर लिखिबो फर्स्ट क्वेश्चन रो आंसर बहुत इजी तमे बेसिक जतले मेंस पे आंसर राइटिंग करूछो सेथ्रू ही तमे जानि परिबो ये माने केते इजी एत्रे अछि बट ताकु तमे जेमिति एक्सप्रेस करियो सिमति न जे क्वेश्चन इजी पड लेवल तमे क्वेश्चन रे सब लिखि दिछो बट तमको लागिवो जे भलो मार्क रहियो बट योर लैंग्वेज तमोर एक्सप्रेसन समस्त ताकु समान देखिबि तनो ए जो आंसर शीट अछि से आंसर शीट रे टोटल जो स्पेक्ट्रम रे जहा जो जिंस अछि सब जिंस एत्रे अछि ताकु तमे फिल्टर करिकि तमे जेमिति लिखि परिबो तनो एत्रे मु पूरा पर्टिकुलरली ए जिंसडा लिखिबो बोली कहुनि सब जिंस जोडा हम डिस्कस करले सेउडा तमगु कोन बोली तमे कहिलो तमे सेउडा इम्पोर्टेन्ट भाबिलो तनो सेही जो इम्पोर्टेन्ट पॉइंट गुडा को तमे निजो लैंग्वेज रे रिप्रेजेंट करियो तो फर्स्ट हमरो जो डिसकंटेंट एवं सेपो जो अछि एथरे से जस्टिफाई करि परिबो तमे ए जो सेंटेंस गुडा को पढी सारला परे जेंति हमरो जो बेसिकली तमे जदि गोटे एग्जांपल देबो जेंति इंडियन सेपो वाज मेड टू फील एज अ सबऑर्डिनेट एट एवरी स्टेप एज डिस्क्रिमिनेटेड अगेंस्ट रेशियली एंड मैटर्स ऑफ प्रमोशन एंड प्रिविलेज जोडा विषय कहला सो ए जो जिंस रे मु कोन कहलि त मानु तमे जते बेले तमे लिखिबो निजो लैंग्वेज रे लिखिबो बट किछि किछि वर्ड लिखिबो जोटा कि बेसिकली तमको माने सबस्टेंशिएट करिया पे तम व्यू को सबस्टेंशिएट करिया पे बहुत भलो से रिप्रेजेंट करि परतबो जेंति रेशियल एंड अगेंस्ट रेशियली एंड इन मैटर्स ऑफ प्रमोशन एंड प्रिविलेज तो किछि किछि बुलेट वर्ड अछि सेगुडा को तमे यूज करिबो फील ए सबऑर्डिनेट एट एवरी स्टेप ओके तो ए जो पॉइंट गुडा को तमे जदि माइंड रे रखिबो सेही पॉइंट गुडा ही तमको आंसर लिखिबा रे बहुत भलो आंसर लिखिबा रे हेल्प करिबो सिग्निफिकेंस जे देखिबो सेम सेही जिंस ब्रिटिश रिवोल्ट ऑफ 1857 प्रॉब्ड यूजफुल इन दैट सोर्स ऑफ द ग्लैरिंग शॉर्टकमिंग इन द कंपनीज एडमिनिस्ट्रेशन एंड इट्स आर्मी तो मो हिसाब रे तमे जदि लिखिबो ए जिंसटा को फास्ट लिखिबो कोन पई से फास्ट से मेंशन करछि ना ब्रिटिश मानक पई एटा गुडा लेसन थिला वन टाइप रो सिग्निफिकेंस रे जदि देखिबो गोटे पॉइंट रो लिखि छि से कोन ब्रिटिश पॉइंट ऑफ व्यू रो देखि छि आ गोटे पॉइंट ऑफ व्यू रो इंडियन पॉइंट ऑफ व्यू रो देखि छि तनो ताकु भी तमे यूज करि परिबो बट एथिरे हमरो पार्टिसिपेट करनतले कि एजुकेटेड मिडिल क्लासेस तो एजुकेटेड मिडिल क्लासेस व्हिच वाज ए ग्रोइंग सेक्शन डिड नॉट बिलीव इन वायलेंस एंड प्रेफर्ड अन ऑर्डरली अप्रोच बट रिवोल्ट ऑफ 1857 डिड एस्टैब्लिश लोकल ट्रेडिशन ऑफ रेजिस्टेंस टू ब्रिटिश रूल व्हिच वर टू बी हेल्प इन द कोर्स ऑफ द नेशनल स्ट्रगल फॉर फ्रीडम तो एटा को तमे कोन करि परिबो ना कंपटीशन हिसाब रे तमे यूज करि परिबो तापर नेक्स्ट क्वेश्चन देखिबा सेकंड क्वेश्चन के
लिखिछ आफ्टर 1905 एक्सट्रीमिस्ट अक्वायर्ड ए डोमिनेंट इन्फ्लुएंस ओवर स्वदेशी मूवमेंट इन बंगाल एलाबोरेट सर मु अटेंड करछ सर एटा हां कोन लिखिछ तुमे को को जिन छोडा सर जनरली हला प्रायर टू द स्वदेशी मूवमेंट सर जो बंगाल पार्टीशन हला दैट वाज द मेन इवेंट व्हिच लेड टू द डिवीजन एंड लेड टू द माने अपकमिंग ऑफ द टू आइडियोलॉजीज जोटा हला एक्सट्रीमिस्ट आउट सर मॉडरेट माने दीटा विभक्त हेगला कहीं बंगाल पार्टीशन गोटे मेन सीड थिला तांको भीतर तो मॉडरेट्स माने कोन करथले दे जनरली बिलीव्ड इन प्रेयर एंड पिटीशन से माने आगे एजुकेट करथले पॉलिटिकल ओपिनियन आनथले देन ताको प्रेजेंट करथले तो आउ सेकेंडरी हला कि तांकर मास मूवमेंट से माने मोबिलाइजेशन करि पारलेनी इंडियन सेंटीमेंट्स को सर थर्डली हला कि जो माने मॉडरेट्स थिले तांकर अप्रोच खाली तांकर एजुकेटेड अपर क्लास पई थिला बट लोअर क्लास एंड पेजेंटरी क्लास को से माने बेसी रिप्रेजेंट करि पार नथले ओके आउ जेतु दे तांकर दे डिडंट हैव एनी स्ट्रांग पॉलिटिकल वॉइस तो तांकर जहां सब स्ट्रेटजी थिला सर सेटा तांकर जोटा से माने भाबितले से रिजल्ट्स तांको सर मिलि नथिला तो सेतळे मॉडरेट्स मनक अपकम एक्सट्रीमिस्ट मनक अपकमिंग सेति पई हला ओके तो एक्सट्रीमिस्ट मनक जो स्प्लिट हला मॉडरेट आउ एक्सट्रीमिस्ट कोठी हमरो पूरा ऑफिशियली डिक्लेअर हला सर सूरत सेशन हां सूरत स्प्लिट जो तक अछि ताकू तमे मेंशन करबो तापरे जो स्वदेशी मूवमेंट जो एक्सट्रीमिस्ट माने पसि गले पर एंट्री करले सेते बळ को तारो जो मूवमेंट रो फॉर्मेशन ता तारो फॉर्म ता अलग हे गला तो को फॉर्म से माने डोमिनेट करले ताकु तुमको मेंशन करियर अछि तो के कहि परबो जे को फॉर्म से माने अप्लाई करले सर एजुकेशन इंस्टीट्यूशन को प्रमोट करले तापरे कॉटेज इंडस्ट्री माने स्वदेशी कॉटेज इंडस्ट्री को से माने प्रमोट करले बॉयकॉट ऑफ द ब्रिटिश गुड्स एंड प्रोडक्ट्स वेहेमेंटली अपोज द मॉडरेट्स आइडियोलॉजी ओके ठीक अछि तो सही जिनस बुक रही अच्छी ताकू तमे गोथ्रो करि परिबो जो माने लेखि नो कि याको स्किप करछो ताकू भी लेखे पे ट्राई करियो कोन पैना ई क्वेश्चन ही तमरो एग्जाम रे आसीबो सो इथरे पूरा डिटेल अछि मूवमेंट अंडर एक्सट्रीमिस्ट लीडरशिप हमरो देखो स्वदेशी मूवमेंट तापर बॉयकॉट मूवमेंट पूरा तमे सेतरे देखि परियो बुक रे अछि पार्टीशन ऑफ बंगाल टू डिवाइड पीपल तो बेसिकली ब्रिटिश रो मेजर इंटेंशन ओरिजिनल इंटेंशन कोन थिला पीपल मान को डिवाइड करिवा रिलीजियस लाइन तापर एंटी पार्टीशन कैंपेन अंडर मॉडरेट तो ये जो एंटी पार्टीशन कैंपेन अंडर मॉडरेट 1903 रु 05 जें चलला बट कांग्रेस रो पोजीशन इतरे ताकू भी अछि बट एटा एते इंपोर्टेंट नो तो एटू एक्चुअली स्टार्ट अछि ताकू तमे जस्टिफाई करबो याकू बेस करिक सो 1905 एक्सट्रीमिस्ट अक्वायर्ड ए डोमिनेंट इन्फ्लुएंस ओवर स्वदेशी मूवमेंट इन बंगाल कोन पई ना इतरे एलाबोरेट लिखछि कोन पई ना तमे ए जो सेंटेंस अछि सेटा बुक रे ही लिखा हिछि जो क्वेश्चन पचार छि सेटा बुक रे ही अछि एलाबोरेट कहि छि माने ताकू तमे एक्सटेंड करिवो इन द सेंस ता माने न जो पूरा डायरेक्टली एक्सटेंड करिवो एटी जेंति लिखा हिछि तमे बैकग्राउंड टिके लिखिबो इंट्रोडक्शन रे लिखिबो जे आगरु जो जो हमरो थिले मॉडरेट मानकर वे कोन थिला जेंति शुभेंदु कहला सेंति सेही गुडा को लिखि सारला परे तमे याकू जस्टिफाई करिवो बॉडी पार्ट रे ए पार्ट को तमे मेंशन करिवो सो एक्सट्रीमिस्ट मानकर प्रोग्राम जो थिला जेंति बेसिक तमे गोटे जेतेबेले ए क्वेश्चन लेखु जो एक्सट्रीमिस्ट प्रोग्राम तार फॉर्म थिला कोन पैसिव रेजिस्टेंस तो पैसिव रेजिस्टेंस जो टर्म अछि ताकू तमे जदि लेखि दबो आ अंडरलाइन कर दबो सेतरे जे आंसर इवैल्यूएशन करबो से बुझि जइबो जे हम ये पुजी छी त सेही जो पॉइंट गुडा को तमकु कलेक्ट करियर अछि तापरे से माने जो बॉयकॉट करले गवर्नमेंट स्कूल कॉलेज गवर्नमेंट सर्विसेज कोर्ट लेजिस्लेटिव काउंसिल म्युनिसिपैलिटी गवर्नमेंट टाइटल एटसेट्रा तो मोर सजेशन कोन रहइबो ना बुक रे से डायरेक्टली लिखि छि जे गवर्नमेंट कॉलेज को बॉयकॉट करिवे गवर्नमेंट सर्विस सेम लिखि छि बट एते पॉइंट मेंशन करनी तमे जेते बेले आंसर लिखिबो एबेला पॉइंट टू पॉइंट आंसर लिखिबो सेते बेले से जे आंसर देखिबो से विजुअलाइज करिवो जे हां ए ठीक पॉइंट देकि आंसर लिखि छि तापरे न्यू फॉर्म ऑफ स्ट्रगल जो लिखि छि हमें बॉयकॉट ऑफ फॉरेन गुड्स पब्लिक मीटिंग प्रोसेशन एटा गोटे मेजर मेथड ऑफ मास मोबिलाइजेशन हिसाब रे आसीला त एटा गोटे नुआ फॉर्म तापरे क्रॉप्स कॉर्प्स ऑफ वॉलंटियर्स और समिति स्वदेश बंधव समिति गोटे एग्जाम्पल भी दे परिबो तापरे फेस्टिवल मेला को यूज करले जेमती तिलक गणपति आ शिवाजी फेस्टिवल सेत बेले को स्टार्ट कर सरतले तापरे एम्फासिस टू गिवन इन सेल्फ रिलायंस तो जेते बेले एई पॉइंट गुडा को लेखु छ सेत बेले को किसी ऑर्गेनाइजेशन सेते एसोसिएट हे कि थेबे त से गुडा को भी तमे एग्जाम्पल देकी मेंशन करि परिबो तो एमती है कि तुम्हें या को लिखिबो तापर लास्ट रे तुम्हें कंक्लूड करिकि एलाबोरेट जेहेतु कहिछि ताकु तुम्हें स्वदेशी मूवमेंट रो जो इंपैक्ट अछि ताकु मेंशन करिबो गोटे दिटा पॉइंट रे ताकु मेंशन करिबो आउ कंप्लीट करिबो।
तापरे नेक्स्ट क्वेश्चन डिस्कस द मेन फीचर एंड ड्रॉबैक्स ऑफ गवर्नमेंट ऑफ इंडिया एक्ट 1919 एथरो एटा एथरो पढीथिला कि नाही तो एग्जाम रे पढीथिला कि 2019 रे पढिन तो नाही सर ना सर पढी ताले 2020 मेन रे एटा पूरा पक्का आसी ओके तनु याकु रेडी हेताव ए क्वेश्चन को रेडी हेताव ए क्वेश्चन पक्का आसी सबू एक्ट पढी छी ए एक्ट पढिन आउ ए एक्ट भी बहुत इंपोर्टेंट एक्ट सब प्रोविजन एथरे अछि बहुत सारा जिंस इनिशिएट हिछि तनु ए आंसर के लिखि छौ सर मु लिखि छै सर गोटे लेजिस्लेचर पॉइंट ऑफ व्यू रु जोटी की बाइकैमरल लेजिस्लेचर आसला टू हाउसेस हला लोअर हाउस हैड मोर नंबर ऑफ मेंबर्स देन द अपर हाउस तापर सर आ गोटे हला फॉर्म ऑफ गवर्नमेंट टू फॉर्म ऑफ माने डायर्की हला जोटा कि प्रोविंशियल और सेंट्रल गवर्नमेंट हला प्रोविंशियल गवर्नमेंट्स वर गिवन मोर पावर इन कंपैरिजन टू द सेंट्रल गवर्नमेंट एंड द गवर्नर वाज मेड हेड ऑफ इट तापर ऑन बेसिस ऑफ सब्जेक्ट्स टू टाइप्स ऑफ सब्जेक्ट्स रहितला जोटा कि हमरा ट्रांसफर्ड सब्जेक्ट्स आउट हला सर रिजर्व्ड सब्जेक्ट्स रिजर्व्ड सब्जेक्ट्स वर मेंटेन्ड बाय द गवर्नर एंड इट्स एग्जीक्यूटिव काउंसिल एंड ब्यूरोक्रेट्स बट द ट्रांसफर्ड सब्जेक्ट्स वर मेंटेन्ड बाय द गवर्नर एंड काउंसिल ऑफ मिनिस्टर्स हाउ सर ड्रॉबैक्स हला जनरली जो दी प्रकार गवर्नमेंट जत लला प्रोविंशियल और सेंट्रल गवर्नमेंट तांक भीतर टिफ एंड टसल चलला कि तांक भीतर डिफरेंस जो पावर डिफरेंस हेगला तो मोनो आउ गवर्नर को जो एक्स्ट्रा पावर दिया गला मोनोपोलिस्टिक गवर्नमेंट गोटे फॉर्म ऑफ चलला आउ सेकेंडरी हला दो इट वाज वेल स्ट्रक्चर्ड आउट बट ऑन रियलिटी इट क्रिएटेड मोर कंफ्यूजन अमंग द पीपल ओके ठीक अछि आउ के कोन लेख्छो ओके तो हेलो राव की जो रावलेट एक्ट असिला सेटा गोटे ड्रॉबैक देन ब्रिटिश मन प्रॉमिस थिले कि टू यू पार्टिसिपेट इन वॉर माने इंडियन शुड हेल्प देम एंड इन रिटर्न दे विल कम अप विथ अ गुड गवर्नेंस एंड ऑल बट दैट डिडंट हैपन तो जो बाल गंगाधर तिलक एंड एनी बेसेंट दे सेड कि दिस एक्ट इज वेरी फ्रस्ट्रेटिंग like it is not fulfilling the real intent of the Indians okay taku tumhe last trip drawback re include kari paribo aur sir eta communalism ku bhi sir tike eta adhika badhai thila jo separate electorate re seta ko bhi mention karibo drawback lekhilo mane seta ko mention karibo jo reservation part ta ko se extend kar dala jo amaro communal amaro franchise ha sir franchise was very limited jenta korthila sir सो इतना जो बुक रे देई छी कोन ना हमरो जो 98 आंसर लिखला बड़ को तमे सही जेति शुभेंदु कहला जे जो गवर्नमेंट ऑफ इंडिया एक्ट जदी कहि छी ताकु तमे रिप्रेजेंट करि परिबो जे याकु मोंटेगु चेल्फोर्ड रिफॉर्म बोले भी कहा जाय तापर जदी से एटा पचार छी मोंटेगु चेल्फोर्ड रिफॉर्म पचार छी ताकु लिखबो जे इट एल्सो नोन एज गवर्नमेंट ऑफ इंडिया एक्ट 1919 सेइ तो तमे स्टार्ट करिबो तापर जो मेन फीचर लिखियो मेन फीचर फर्स्ट हमर जो अछि हमर कोन डायरेक्टरी डायरेक्टरी इंट्रोड्यूस हेतला आ बाय कैमरलिज्म इंट्रोड्यूस हेतला तो दीटा जिंस तुमको पूरा मेंशन करियर अछि तो एथरे हमर जो प्रोविंशियल गवर्नमेंट डायरेक्टरी कोट इंट्रोड्यूस हेतला प्रोविंशियल गवर्नमेंट रे इंट्रोड्यूस हेतला तो सेठी जो डायरेक्टरी माने कोन कहू छै ना द्वैत शासन जो कहू छै हमें कोन पे ताकु डायरेक्टरी को आगला ना हमर जो दीटा सब्जेक्ट सेथरे इंट्रोड्यूस हला रिजर्व सब्जेक्ट और ट्रांसपोर्ट सब्जेक्ट आउ रिजर्व सब्जेक्ट देखो रिजर्व सब्जेक्ट एग्जांपल दे परबो ऑर्डर फाइनेंस लैंड रेवेन्यू इरिगेशन ई सब रिजर्व सब्जेक्ट बट ट्रांसपोर्ट सब्जेक्ट एजुकेशन हेल्थ लोकल गवर्नमेंट इंडस्ट्री एग्रीकल्चर एक्साइज एटसेट्रा सो रिजर्व सब्जेक्ट मानको एडमिनिस्टर के करिवे गवर्नर थ्रू हिज एग्जीक्यूटिव काउंसिल ऑफ ब्यूरोक्रेट्स एंड ट्रांसपोर्ट सब्जेक्ट वेयर टू बी एडमिनिस्टर्ड बाय मिनिस्टर नॉमिनेटिंग फ्रॉम अमंग द इलेक्टेड मेंबर ऑफ लेजिस्लेटिव काउंसिल तो पर्टिकुलरली लेजिस्लेटिव काउंसिल हमर इंडियन माने सेते पार्टिसिपेशन स्टार्ट कर देथि जो 1909 एक्ट रे स्टार्ट हेतला तो एथरे बेसिकली कोन तमे जदि जत ड्रॉबैक लिखिबो सेत लिखिबो जे ई जो ट्रांसपोर्ट सब्जेक्ट रे जो ट्रांसपोर्ट सब्जेक्ट रे हमरो कोन थिला एजुकेशन हेल्थ लोकल गवर्नमेंट ए सब सब्जेक्ट ठीक अछि बट ए उडा कोन थिला का ऊपर थिला एडा इंडियन जो मिनिस्टर माने बा लेजिस्लेटिव काउंसिल सब करतुले जो टिकी बेसी पावर ताकु दिया जाउ नथिला बट एथरे जो रिजर्व सब्जेक्ट देखो फाइनेंस
ଲ୍ୟାଣ୍ଡ ରେଭିନ୍ୟୁ, ସେତେବେଳେ ରେଭିନ୍ୟୁ ଲ୍ୟାଣ୍ଡ ରେଭିନ୍ୟୁ ବହୁତ ସାରା ଆସୁଥିଲା। ତ ଏଇସବୁ ଜିନିଷ ଲ ଆଣ୍ଡ ଅର୍ଡର ଏମାନଙ୍କର ଏଇଟା କ'ଣ ରିଜର୍ଭ ସବଜେକ୍ଟ, ଯେଉଁଟାକି ଆମର ଏକ୍ଜିକ୍ୟୁଟିଭ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଚଲାଉଥିଲେ, ସେଥିପାଇଁ ସେଇଟା ଗୋଟେ ମେଜର ପ୍ରୋବ୍ଲେମ ଥିଲା। ତ ଏଇଠି ସବୁ ଜିନିଷ ସେଇ ଜିନିଷ ଗୁଡ଼ାକ ଲେଖା ହେଇଛି। ଏଇଟା ହେଲା କ'ଣ ଏକ୍ଜିକ୍ୟୁଟିଭ ଲେବୁଲରେ, ଲେଜିସ୍ଲେଟିଭ ଲେବୁଲରେ ଯେଉଁ ଆମେ ଲେଖିପାରିବା ଆମର ପ୍ରୋଭିନ୍ସିଆଲ ଲେଜିସ୍ଲେଚର କାଉନସିଲ ୱେଆର ଫର୍ଦର ଏକ୍ସପାଣ୍ଡେଡ୍ ଟୁ 70% ଅଫ୍ ଦ ମେମ୍ବର ୱେଆର ଟୁ ବି ଇଲେକ୍ଟେଡ୍ ସିଷ୍ଟମ ଅଫ୍ କମ୍ୟୁନାଲ ଆଣ୍ଡ କ୍ଲାସ ଇଲେକ୍ଟୋରେଟ୍ ୱାଜ ଫର୍ଦର କନସଲିଡେଟେଡ୍ ଅମେନ୍ ୱେଆର ଏଲ୍ସୋ ଗିଭେନ୍ ଦ ରାଇଟ୍ ଟୁ ଭୋଟ। ଏଇଟା ପଜିଟିଭ ପଏଣ୍ଟରେ ଲେଖିପାରିବ। ତ ତମେ ଯେତେବେଳେ ପଜିଟିଭ ନେଗେଟିଭ ଲେଖିବ, ଡ୍ରବ୍ୟାକ୍କୁ ଲେଖୁଛ, ତମେ ଲେଖିପାରିବ ଯେ ଏମାନଙ୍କୁ ରିପ୍ରେଜେଣ୍ଟେସନ ଦିଆଗଲା, ବଟ୍ ଯେତେବେଳେ ଆନ୍ସର ଡ୍ରବ୍ୟାକ୍ ଲେଖିବ ଆମର କମ୍ୟୁନାଲ ଆଉ କ୍ଲାସ ଇଲେକ୍ଟୋରେଟ୍ ଏଇଟା ଫର୍ଦର କନସଲିଡେଟେଡ୍ ବୋଲି ତମେ ଡ୍ରବ୍ୟାକ୍ରେ ଲେଖିବ। ସୋ ତମେ ଯେମିତି ଆନ୍ସରକୁ ରିପ୍ରେଜେଣ୍ଟ କରିପାରିବ। ତ ଏଇଟା କ'ଣ ଆମର ଏକ୍ଜିକ୍ୟୁଟିଭ ଲେଜିସ୍ଲେଚର ଆମର ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟରେ ଫାଷ୍ଟ ସେ ଲେଖିଛି। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଚେଞ୍ଜେସ୍ ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆକ୍ଚୁଆଲି କ'ଣ ହେଇଥିଲା, ବାଇକ୍ୟାମେରାଲ ଲେଜିସ୍ଲେଚର ଷ୍ଟାର୍ଟ ହେଇଥିଲା। ତ ଲେଜିସ୍ଲେଚର ପାର୍ଟରେ ସେଇଟା ରହିବ। ତାପରେ ଏକ୍ଜିକ୍ୟୁଟିଭ ପାର୍ଟରେ ଏଇ ଏଇ ପାର୍ଟ ଲେଖା ହେଇଛି, ଗଭର୍ଣ୍ଣର ଜେନେରାଲ ୱାଇଜ ଟୁ ବି ଚିଫ୍ ଏକ୍ଜିକ୍ୟୁଟିଭ ଅଥରିଟି, ଦେର ଆର ଟୁ ଲିଷ୍ଟ ଫର ଆଡମିନିଷ୍ଟ୍ରେସନ ସେଣ୍ଟ୍ରାଲ ଆଣ୍ଡ ପ୍ରୋଭିନ୍ସିଆଲ, ଏଇସବୁ ଜିନିଷ ତମେ ଲେଖିପାରିବ। ତ ଡ୍ରବ୍ୟାକ୍ ସେଇ ଜିନିଷ ଗୁଡ଼ା ଲେଖିଛି, ଫ୍ରାଞ୍ଚାଇଜ ୱାର ଲିମିଟେଡ୍, ତାପରେ ଯେଉଁ ତାକୁ ଲେଖିପାରିବ। ତ ଏଇସବୁ ପଏଣ୍ଟ ତମେ ସବୁ ମେନସନ୍ କରିପାରିବ। ତାପରେ ଯେତେବେଳେ କନକ୍ଲୁଜ କରିବ, କଂଗ୍ରେସର ରିଆକ୍ସନ ତାକୁ ନ ଲେଖିକି ଡାଇରେକ୍ଟଲି ତମେ ଲେଖିବ ଯେ କିଏ କ'ଣ କହିଥିଲେ। ଆଉ ଏଠି ଲେଖା ବି ହେଇଛି ଯେ ଦ ମଣ୍ଟେଗୁ ମଣ୍ଟଫୋର୍ଡ ରିଫର୍ମ ୱେୟାର ଟର୍ମ ଅନଅର୍ଥି ଆଣ୍ଡ ଡିସ୍ଆପଏଣ୍ଟିଂ ଏ ସନ୍ଲେସ୍ ଡନ୍ ବାଇ ତିଲକ ଇଭେନ୍ ଆନିମେସନ୍ ଫାଉଣ୍ଡ ଅନଅର୍ଥି ଅଫ୍ ଇଂଲଣ୍ଡ ଟୁ ଅଫର୍ ଆଣ୍ଡ ଇଣ୍ଡିଆ ଟୁ ଆସେପ୍ଟ। ତ ଏଇ ଜିନିଷ ଏଇ ଯେଉଁ କୋଟେସନ ଯଦି ୟୁଜ୍ କରିବ, ତମର କନକ୍ଲୁଜନରେ ବି ତମେ ଗୋଟେ ଗୋଟେ ମାର୍କ ଇଜିଲି ପାଇପାରିବ। ସାର୍ ଏତେ ସବୁ ଡାଟା ସାର୍ କମ୍ପାଇଲ କରି ଲେଖିଲା ବେଳେ ସାର୍ ସାର୍ ଟାଇମ୍ ଅଲୋସନ ସାର୍ ହେଇପାରୁନି ସାର୍। ନା ନା ତମେ ଯେତିକି ଯୋଉ ଜିନିଷ ଗୁଡା କହିଲ ସେତିକି ହିଁ ଲେଖିବ। ସାର୍ ମନେ ବି ପଡୁନି ସବୁ ପଏଣ୍ଟ। ସାର୍ ସବୁ ପଏଣ୍ଟ ମନେ ବି ପଡୁନି। ହଁ ଯେତିକି ପଏଣ୍ଟ ମନେ ପଡିଲେ ସେତିକି ଲେଖିବ। ଯଦି ତମେ ଆନ୍ସର ଏଇଟା କ'ଣ ଏଇ ଯୋଉ ଏକ୍ଜାମ ଦଉଛ ଏଥିରେ ଯେତିକି ପଏଣ୍ଟ ମନେ ପଡିଲେ ସେତିକି। ତ ଯଦି ତମେ ଯୋଉ ପାର୍ଟଟାକୁ କଭର କରିପାରୁନ ବା ଯୋଉ ପାର୍ଟଟାକୁ ଛାଡି ଦଉଛ ବା ଜାଣିପାରୁନ ମନେ ପଡୁନି, ତାକୁ ପୁଣି ଆଉ ରିଭିଜନ କରିପାରିବ। ତ ତମେ ଅରିଜିନାଲ ଯେତେବେଳେ ଏକ୍ଜାମ ଦେବ କେବେ ବି ତମେ ପୁରା ଫୁଲି ଆନ୍ସର ଲେଖିପାରିବନି, କେବେ ବି ଲେଖିପାରିବନି। ତମେ କେତେବେଳେ ଲେଖିପାରିବ ନା ଏଇ ପ୍ରାକ୍ଟିସ, ଏଇଭଳିଆ ଏକ୍ଜାମ ଯେତେବେଳେ ଦେଇଥିବ, ଆନ୍ସର ରାଇଟିଂ କରିଥିବ, କୋଉଠି ଭୁଲ ଅଛି ତମେ ଦେଖିଥିବ, ତାହେଲେ ଯାଇକି ତମେ ଅରିଜିନାଲ ଏକ୍ଜାମରେ ତମେ ଭୁଲ କରିବନି, ମାନେ ସଫିସିଏଣ୍ଟ ପଏଣ୍ଟ ତମ ପାଖରେ ଥିବ। ସାର୍ ଆଉ ଗୋଟେ ଜିନିଷ କି ସାର୍ ଯେତେବେଳେ ଲେଖୁଛୁ ମାନେ ଏଇନା 1919 ରେ ସାର୍ ଯୋଉଟା ଅଛି ଅଲମୋଷ୍ଟ ସାର୍ ଇଚ୍ ପଏଣ୍ଟ ଇଜ୍ ଇମ୍ପୋର୍ଟାଣ୍ଟ, ତ ସାର୍ କୋଉଟା ଇନକ୍ଲୁଡ କରିବା କୋଉଟା ଏକ୍ସକ୍ଲୁଡ କରିବା ସାର୍ ସେତେବେଳେ ଜଣା ପଡୁନି ସାର୍। ସେଇଟା ସେଇଟା ତମେ ଆନ୍ସର ରାଇଟିଂ ପ୍ରାକ୍ଟିସ କଲେ ହିଁ ଜଣା ପଡିବ। ଆଉ ତମେ ତ ଲେଖୁଛ ମାନେ ଏତିକି ତମେ ଆନ୍ସର ରାଇଟିଂ କଲଣି, ଏତିକି ତ ତମେ ରିଅଲାଇଜ କରିବ ଯେ କୋଉଟା ଇମ୍ପୋର୍ଟାଣ୍ଟ କୋଉଟା ଇମ୍ପୋର୍ଟାଣ୍ଟ ନାହିଁ। ସପୋଜ ଏଇ ପଏଣ୍ଟଟା ଏଇ ଲେଜିସ୍ଲେଚର ପଏଣ୍ଟରେ ତମେ 6ଟା ପଏଣ୍ଟ ଏଠି ଦେଇଛି, ତମେ ତାକୁ ଇଜିଲି 2ଟା ପଏଣ୍ଟରେ କନଭର୍ଟ କରିପାରିବ କରିପାରିବ କି ନାହିଁ। ସୋ ସେଇଟା ତମ ଉପରେ ଡିପେଣ୍ଡ କରେ କେମିତି କୋଉ ପାର୍ଟଟାକୁ ଇନକ୍ଲୁଡ କରିବ। ସପୋଜ ଏଇ ତିନିଟା ଯୋଉ ଅଛି ଏଇ ଯୋଉ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସ କରିପାରିବ ଇଜିଲି କରିପାରିବ। ଓକେ ଏଇଠି ସପୋଜ ଆମର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଏଇ ଲେଜିସ୍ଲେଚରରେ, ତ ଏଇ ପାର୍ଟ ତ ଲେଖିବା ଟୋଟାଲ ଦରକାର ନୁହଁ ନା, ଏଇ ଜିନିଷ ଗୁଡ଼ା କ'ଣ ଲେଖିବା ଦରକାର, ଟୋଟାଲ ଦରକାର ନାହିଁ। ତ ଜଷ୍ଟ ଖାଲି ଲେଖିବ ଯେ ଆମର ଯୋଉ କାଉନସିଲ ଅଫ ଏଇ ଯୋଉ ଯାହା ବି ପାର୍ଟ ଅଛି, ଖାଲି ବାଇ କ୍ୟାମେରାଲ ଆରେଞ୍ଜମେଣ୍ଟ ୱାଜ ଇଣ୍ଟ୍ରୋଡ୍ୟୁସଡ୍, ଆଉ କାଉନସିଲ ଅଫ ଷ୍ଟେଟ ର ଟେନ୍ୟୁର ଏତିକି ଥିଲା, ଆଉ ଏଥିରେ ଆମର ଲେଜିସ୍ଲେଚର କୁଡ୍ ଆସ୍ କ୍ୱେଶ୍ଚନ ଆଣ୍ଡ ସପ୍ଲିମେଣ୍ଟାରୀ, ଏଇ ଏତିକି ଜିନିଷ ତମେ ଲେଖିବ, ବଟ୍ ବି ଲେଖିବା ଦରକାର ନାହିଁ। ଓକେ ତ ଏତିକି ହେଲେ ତମେ ସରିଲା ଏଇ ପାର୍ଟରେ, ତମେ ଗୋଟେ ସେଣ୍ଟେନ୍ସରେ ଇଜିଲି ଲେଖିପାରିବ। ତାପରେ ଲାଷ୍ଟ ହେଲ ରାଇଟ୍ ଏ ନୋଟ୍ ଅନ୍ ବ୍ରିଟିଶ ସୋସିଆଲ ଆଣ୍ଡ କଲଚରାଲ ପଲିସି ଇନ୍ ଇଣ୍ଡିଆ, ୟାକୁ କେହି ଲେଖି ନଥିବ ନା ଲେଖିଛ? ଆଇ ହାଭ୍ ରିଟନ୍। ଓକେ କ'ଣ ଲେଖିଛ? ହଁ ତମେ ୱାଣ୍ଟ ଟୁ ଗୋ ଆହେଡ୍। ଆଉ କିଏ କହିଲ? ବିଶ୍ୱ ତ କହିବ, ଆଉ ଜଣେ କହିଲ କିଏ? କିଏ ଲେଖିଛ ଆଉ? ବିଶ୍ୱକୁ ଛାଡି କିଏ ଲେଖିଛ? ସାର୍ ମୁଁ ଲେଖିଛି ସାର୍, ଫ୍ରେଞ୍ଚ ରିଭଲ୍ୟୁସନ୍ ରୁ ଯୋଉ ଆଡେଡ୍ ଲିବର୍ଟି ଇକ୍ୱାଲିଟି ଫ୍ରାଟର୍ନିଟି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆସିଛି ସାର୍, ଯୋଉଟା ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲିଜିମ୍, ଆଉ ଗୋଟେ ଡେଭଲପମେଣ୍ଟ ଅଫ୍ ଜୁଡିସିଆଲ ସିଷ୍ଟମ୍, ରୁଲ୍ ଅଫ୍ ଖ୍ରୀଷ୍ଟିଆନ ମିଶନାରିଜ୍,
ଆଉ ସାର୍ ସତୀ ପ୍ରଥା ଆମର ଯୋଉ ଥିଲା ଚାଇଲ୍ଡ ମ୍ୟାରେଜ୍ ଫିମେଲ୍ ଇନଫାଣ୍ଟିସାଇଡ୍ ଯୋଉ ଗୁଡା ଥିଲା ସୁପରଷ୍ଟିସନ୍ ସେଗୁଡା ରିମୁଭାଲ ପାଇଁ ଆଉ ସାର୍ ଅକ୍ସିଡେଣ୍ଟାଲ ଏଜୁକେସନ୍ ସାଇଣ୍ଟିଫିକ୍ ଆପ୍ରୋଚ୍ ସେଗୁଡାକ ସାର୍ ଓକେ ବିଷୟ କ'ଣ ଲେଖିଛ ସାର୍ ମୋର ଲେ ସେମ୍ ପଏଣ୍ଟ ମାନେ ଆଇ ହାଭ୍ ରିଟନ୍ ସେ ମିଶନରୀ ଦେନ୍ ସତୀ ପ୍ରଥା ୱାଜ୍ ଆବୋଲିସ୍ଡ ଦେନ୍ 1854 the widows remarriage act was introduced then age of consent tapare tam semana or interference jetole mane mogul culture saita hela so they brought british goods so mogul jo artist mane thile so they were doing paintings and also they lost their jobs ei sob hm sei sei point guda jo guda achi sei guda hi tamku likhe pai padibo to tamaro jo chapter dekhibo last ad deisi spectrum re british social and cultural policy in india taro heading re sabu jinsa achi industrial revolution impact kemti asila intellectual revolution jepti asila new attitude of mind manner moral french revolution jo liberty equality fraternity asila tapare new trend asila tapare new thought sabu amaro asila kon kon na rationalism rationalism mane ke koi paribo what is rationalism rationalism মানে scientific approach মানে empirical approach okay মানে logical okay মানে কাকু মানে blindly কাকু support ন করি okay so basically সেই scientific attitude তার logic থিবা দরকার তাকু তাকু যদি তুমি support করুছো তার logic থিবা দরকার আর সেটা unscientific way রে এই নথিবা দরকার humanism doctrine of progress তারপরে school of thought আমরো যো new current thought cause conflict among administrator and produce different school of thought conservative mane kon advocate kale tapre paternalistic imperialist mane kon ye kale radical mane kon kale ei sabu jinso tumko likhe pe padbo india ra renaissance there are many indian who instigated social reform and caused legislation to brought about so as to control and eradicate social evil tankor example tumhe dei paribo ram mohan rai ishwar chandra vidyasagar bm malvari तापरे क्रिश्चियन मिशनरी आकु मोस्ट लेखिबो तमे तेमदि कि ताकु ताकु जेतु नोट लेखि छी तमे जहां भी चाहिबो जहां भी मेंशन करकि तमे लेखि परिबो इतरे किछि बाउंड नै ओके तापरे एडा 5 नंबर क्वेश्चन बट एडा क्वेश्चन एक्चुअली 10 मार्क रो भी पडिबो जस्ट खाली मु तमकु ओडे एग्जाम माने प्रोस्पेक्टिव रे जस्ट एडजस्ट केमति करबो सेही बेसिस रे ए क्वेश्चन सो पडि छी मानले ए क्वेश्चन को इजीली 10 मार्क रे लेखि परिबो तो डिस्कस द आइडियोलॉजिकल डिफरेंस बिटवीन गांधी एंड सुभाष चंद्र बोस के लिखि छै डा सर टोटल 2 मार्केट सर अटेंड करियलानी आई हैव रिटन ओके तले ई एडा कोन लिखि छौ व्हाट आर द आइडियोलॉजिकल हमर दीटा हमरो इंपोर्टेंट अछि गांधी आ अंबेडकर भितरे कोन डिफरेंस अछि आइडियोलॉजिकल आ गांधी आ सुभाष चंद्र बोस कर डिफरेंस कोन रहि छै ताकु तमे निहाती मन रखियो आ बहुत इंपोर्टेंट ई दीटा त विषय कोन लिखि छौ एडा promoter like Gandhi was a proponent of ahimsa and not doing any harm to anybody but Subhash Chandra Bose was in favor of applying power and getting India free from the British so tankar jo INA thila au tankar jo he went to Germany and Japan for help and he also attacked India with the help of Japanese army tapre Gandhi kar mane se extreme chinta dara Sir, Gandhi majorly believed in ki supporting the British so that in return they will leave in India and go. But Subhash Bose was in a mentality that he will drive the British out through by taking help from their enemy of the British, that is generally the Germans and all. Okay, ठीक है ठीक तो ए जो आंसर लिखला बळकु तमे स्टार्ट करबो जे गांधी और सुभाष चंद्रन को विषय रे जदियो किछि सिमिलैरिटी थिला किछि आइडियोलॉजिकल डिफरेंस थिला तो ताकु यूज करि परबो ए कोट्स को यूज करि परबो 1942 रे गांधी कहिथिले बोस को जे प्रिंस अमंग द पैट्रियट व्हेन डेथ ऑफ बोस वाज रिपोर्टेड गांधी सेड नेताजी पैट्रियटिज्म इज सेकंड टू नन याकु तमे इंट्रोडक्शन यूज करि परबो नहले कंक्लूजन रे यूज करि परबो जदियो तांको भितरे किछि डिफरेंसेस थिला तमे डायरेक्टली लिखिबो जदियो कि तांको भीतर किसी डिफरेंस थिला से तांकर माने उभय निजो निजो को रेस्पेक्ट भी करूथले सेही पॉइंट गुडा को तमे कंक्लूजन रे ए पॉइंट को एग्जांपल देकी लिख परबो तो एतरे सजेशन करबी कोन ना
ତାଙ୍କର ଆପ୍ରୋଚ୍ ବହୁତ ମାନେ ମାନେ ଆଇଡିଓଲୋଜିକାଲ ଆପ୍ରୋଚ୍ ଗୁଡ଼ା ଡିଫରେଣ୍ଟ ଥିଲା। ଯେମିତି ଦେଖ ନନ୍ ଭାଓଲେନ୍ସ, ଯେମିତି ଯୋଉଟା ବିଷୟ କହିଲା ନନ୍ ଭାଓଲେନ୍ସ ଭର୍ସେସ୍ ମିଲିଟାଣ୍ଟ ଆପ୍ରୋଚ୍। ନନ୍ ଭାଓଲେନ୍ସ କିଏ ସପୋର୍ଟ କରୁଥିଲେ? ଗାନ୍ଧିଜୀ ସପୋର୍ଟ କରୁଥିଲେ। ବଟ୍ ମିଲିଟାଣ୍ଟ ଆପ୍ରୋଚ୍ କିଏ ସପୋର୍ଟ କରୁଥିଲେ? ସୁଭାଷ ଚନ୍ଦ୍ର ବୋଷ ସପୋର୍ଟ କରୁଥିଲେ। ଜଷ୍ଟ ସେତିକି ଜିନିଷ ଲେଖିବ, ତାପରେ ମିନ୍ସ ଆଣ୍ଡ ଏଣ୍ଡ, ରେଜଲ୍ଟ ଅଫ୍ ଆକ୍ସନ୍। ବୋଷ କାହାକୁ କାହାକୁ ବେସ୍ କରିକି ସେମାନେ ବିଲିଭ କରୁଥିଲେ? ରେଜଲ୍ଟ ଅଫ୍ ଆକ୍ସନ୍। ତାହେଲେ ଗାନ୍ଧୀ କ'ଣ କରୁଥିଲେ? ଫେଲ୍ଟ ଦ୍ୟାଟ୍ ନନ୍ ଭାଓଲେଣ୍ଟ ୱେ ଅଫ୍ ପ୍ରୋଟେଷ୍ଟ ଦ୍ୟାଟ୍ ହି ପ୍ରପାଗେଟେଡ୍ କୁଡ୍ ନଟ୍ ବି ପ୍ରାକ୍ଟିସ୍ ଅନ୍ଲେସ୍ ଦ ମିନ୍ସ ଆଣ୍ଡ ଏଣ୍ଡ୍ସ ଆର୍ ଇକ୍ୱାଲି ଗୁଡ୍। ତ ଏଇ ପଏଣ୍ଟ ଗୁଡ଼ାକୁ ଲେଖି ସାରିଲା ପରେ, ତାପରେ ଦେଖ ବହୁତ ସାରା ଆପ୍ରୋଚ୍ ରହିଛି। ହିଷ୍ଟ୍ରିର ଅପ୍ସନାଲ୍ କ୍ୱେଶ୍ଚନ୍ ବି ଯଦି ପଡ଼ିବ 60 ମାର୍କର, ଏଇ କ୍ୱେଶ୍ଚନ୍ ଲେଖିହେବ ଇଜିଲି। ତ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, କେଉଁ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ସେ ସପୋର୍ଟ କରୁଥିଲେ? ବୋଷ କେଉଁଥିରେ ସପୋର୍ଟ କରୁଥିଲେ? ଗାନ୍ଧୀ କେଉଁଥିରେ ସପୋର୍ଟ କରୁଥିଲେ? ଗାନ୍ଧୀ ସମସ୍ତେ ଜାଣିଛ, ଆମର ଭିଲେଜ୍, ଆମର ଯେଉଁ କ୍ୱେଶ୍ଚନ୍ ବି ଆସିଥିଲା 2020ରେ, ମାର୍କସ୍ ଆଉ ଗାନ୍ଧୀଙ୍କର ବି କିଛି ଡିଫରେନ୍ସେସ୍ ଥିଲା। ତ ସେଇ ଯେଉଁ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ଆଉ ଗାନ୍ଧୀଙ୍କ ଭିତରେ କ'ଣ ଥିଲା, ତାକୁ ତମେ ଏଇ ପାର୍ଟକୁ ଗଲେ ତମେ ଦେଖିପାରିବ। ତାପରେ ମିଲିଟାରିଜିମ, ମିଲିଟାରିଜିମକୁ ନେଇକି ସୁଭାଷ ଚନ୍ଦ୍ର ବୋଷଙ୍କ ଭ୍ୟୁ କ'ଣ ଥିଲା, ଗାନ୍ଧୀଙ୍କର ଭ୍ୟୁ କ'ଣ ଥିଲେ? ଗାନ୍ଧୀ ୱାଜ୍ ଏଗେନ୍ଷ୍ଟ ଦ ମିଲିଟାରୀ ଅନ୍ ଦ ହୋଲ୍। ହିଜ୍ ରାମରାଜ୍ୟ ବିଙ୍ଗ ବିଲ୍ଡ ଅନ୍ କନ୍ସେପ୍ଟ ଅଫ୍ ଟ୍ରୁଥ୍ ଏଣ୍ଡ ନନ୍ ଭାଓଲେନ୍ସ ଏଣ୍ଡ ସେଲ୍ଫ ରେଗୁଲେସନ୍ ଉଡ୍ ବି ପରଫେକ୍ଟ ପ୍ଲେସ୍ ଏଣ୍ଡ ଉଡ୍ ନଟ୍ ରିକ୍ୱାର୍ ଆଇଦର ପୋଲିସ୍ ଅର୍ ଗ୍ରାଣ୍ଡାଇଜ୍ ଆର୍ମିଜ୍। ତ ସେଇ ଜିନିଷକୁ ତମେ ମେନସନ୍ କରିବ। ତାପରେ ଇକୋନୋମିକୁ ନେଇକି ତମେ ଲେଖିବ, ଇକୋନୋମିକୁ ନେଇକି କୋଉ କନସେପ୍ଟକୁ ବିଲିଭ କରୁଥିଲେ ଗାନ୍ଧୀ, ଆଉ କୋଉ କନସେପ୍ଟକୁ ବିଲିଭ କରୁଥିଲେ ସୁଭାଷ ଚନ୍ଦ୍ର ବୋଷ। ରିଲିଜନକୁ ବେସ୍ କରିକି ତାଙ୍କର ଆପ୍ରୋଚ୍ କ'ଣ ଥିଲା? କାଷ୍ଟ ଏଣ୍ଡ ଅନଟଚେବିଲିଟିକୁ ନେଇକି ତାଙ୍କର ଆପ୍ରୋଚ୍ କ'ଣ ଥିଲା? ଅମେନ ମାନଙ୍କୁ ଦୁଇ ଜଣ ଦୁଇଟା ୱେରେ ଦେଖୁଥିଲେ। ଅମେନ ଗାନ୍ଧୀକୁ କହୁଥିଲେ ଯେ ଗାନ୍ଧୀ କ'ଣ କହୁଥିଲେ, ଟୁ ଅମେନ ଆର୍ ୱିକର ସେକ୍ସ ଇଜ୍ ଏ ଲାଇବେଲ, ଇଟ୍ ଇଜ୍ ମେନ୍ ମେନ୍ ମ୍ୟାନ୍ସ ଇନଜଷ୍ଟିସ୍ ଟୁ ଅମେନ। ବଟ୍ ସୁଭାଷ ଚନ୍ଦ୍ର ବୋଷ କ'ଣ କହୁଥିଲେ? ସୁଭାଷ ଚନ୍ଦ୍ର ବୋଷ କହୁଥିଲେ ଯେ ମେନ୍ ଆର୍ ଇକ୍ୱାଲ, ଅମେନ୍ ଆର୍ ଇକ୍ୱାଲ ଟୁ ମେନ୍। ସେମାନେ ସମସ୍ତେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମରେ ପାର୍ଟିସିପେସନ୍ କରିବା ଦରକାର। ଏଇସବୁ ପଏଣ୍ଟ ଗୁଡ଼ାକୁ ତମକୁ ଲେଖିବା ପାଇଁ ପଡ଼ିବ। ଏଜୁକେସନ୍, ଗାନ୍ଧୀ ୱାଜ୍ ଏଗେନ୍ଷ୍ଟ ଦ ଇଂଲିଶ ସିଷ୍ଟମ୍ ଅଫ୍ ଏଜୁକେସନ୍, ଆଉ ସୁଭାଷ ଚନ୍ଦ୍ର ବୋଷ ୱାଜ୍ ଫର୍ ହାୟର ଏଜୁକେସନ୍, ସ୍ପେଶିଆଲି ଦ ଟେକ୍ନିକାଲ ଆଣ୍ଡ ସାଇଣ୍ଟିଫିକ୍ ଫିଲ୍ଡ, ଆଜ୍ ହି ୱାଣ୍ଟେଡ୍ ଆନ୍ ଇଣ୍ଡଷ୍ଟ୍ରିଆଲ ଇଣ୍ଡିଆ। ତ ଗାନ୍ଧୀଙ୍କର ଭ୍ୟୁ ମେ ବି ଯେଉଁ ଭ୍ୟୁ ଦେଇଛନ୍ତି ସେଇଟା ତାର ଓଲଟାଟା ସୁଭାଷ ଚନ୍ଦ୍ର କହୁନଥିବେ, ବଟ୍ ତାର ଅଲଟରନେଟ୍ ଆପ୍ରୋଚ୍ଟା କହୁଥିବେ। ତେଣୁ ତମେ ଭାବିବନି ଯେ ତାଙ୍କର ଭ୍ୟୁ ଗୋଟେ କଣ୍ଟ୍ରାଷ୍ଟ ଥିଲା, ସେଇଟା କଣ୍ଟ୍ରାଷ୍ଟ ନଥିଲା, ତାଙ୍କର ଭ୍ୟୁ ଅଲଗା ଥିଲା, ୟାଙ୍କର ଭ୍ୟୁ ଅଲଗା ଥିଲା। ଗୋପାଳ କୃଷ୍ଣ ଗୋଖଲେ ୱାଜ୍ ଏ ଗ୍ରେଟ୍ ସୋସିଆଲ ରିଫର୍ମର ଏଜୁକେସନିଷ୍ଟ ହୁ ପ୍ରୋଭାଇଡେଡ୍ ଏକ୍ସେମ୍ପଲାରି ଲିଡରସିପ୍ ଟୁ ଇଣ୍ଡିଆସ୍ ଫ୍ରିଡମ୍ ମୁଭମେଣ୍ଟ। କିଏ ଲେଖିଛ ଗୋପାଳ କୃଷ୍ଣ ଗୋଖଲେଙ୍କ ବିଷୟରେ? ଆଉ କିଏ ଲେଖିଛ? ଓକେ, କ'ଣ ଲେଖିଛ ଜଲ୍ଦି କହିଲ 2 ମିନିଟ୍ରେ। ହଁ ସାର୍, ସେ ହି ୱାଜ୍ ଦ ପଲିଟିକାଲ ଆଡଭାଇଜର ଅଫ ମହାତ୍ମା ଗାନ୍ଧୀ। ତାପରେ ମାନେ ସେ ମହାରାଷ୍ଟ୍ର ବର୍ନ ହେଇଥିଲେ, ଦେନ୍ ହି ଷ୍ଟଡିଡ୍ ଇନ୍ ଏଲଫିନଷ୍ଟନ୍ କଲେଜ। ଆଉ ସିଏ ଜଣେ ମଡରେଟ୍ ଥିଲେ, ତ ପ୍ରେ ପିଟିସନ୍ ପାମ୍ପଲେଟ୍ ତାଙ୍କର ହୋଇଥିଲା। ତାପରେ ଏଷ୍ଟାବ୍ଲିଶଡ୍ ଦ ରାନାଡେ କଲେଜ ଅଫ୍ ଇକୋନୋମିକ୍ସ। ଆଉ ଗୋଟେ ହେଉଛି ତାଙ୍କର, ହି ଅଲସୋ ଦିସ୍ ସର୍ଭେଣ୍ଟସ୍ ଅଫ୍ ଦ ଇଣ୍ଡିଆ ସୋସାଇଟି ହି ଏଷ୍ଟାବ୍ଲିଶଡ୍। ତାପରେ ରାନାଡେଙ୍କର ଗୋଟେ ଇଏ ଥିଲା, ପେପର ଥିଲା, ସେ ସେଇଟାକୁ ଏଡିଟର, ସେଇଥିରେ ଏଡିଟର ଥିଲେ। ଆଉ ତାଙ୍କର ଭଲ ମାନେ ହି ହାଡ୍ ଏ ଗୁଡ୍ କଣ୍ଟ୍ରିବ୍ୟୁସନ୍ ଇନ୍ ସିଭିଲ ଡିସୋବିଡିଏନ୍ସ ଆଣ୍ଡ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ବିଷୟରେ ଆନ୍ସର କହୁଛ ସବୁ ଠିକ ଅଛି ତମର, କିନ୍ତୁ ମୁଁ ସଜେଷ୍ଟ କରିବି ଯୋଉ ଆନ୍ସର ଗୁଡା କହୁଛ ତାର ବ୍ରଡ୍ ବେସ୍ କୁ ତମେ ମେନସନ୍ କରିବ। ଯେମିତି ଦେଖ ଏଇ ଯୋଉ ଏଥିରେ ଲେଖା ହେଇଛି, ଦେଖ ତାଙ୍କର ଆଇଡିଓଲୋଜିକାଲ ଆପ୍ରୋଚ୍ କ'ଣ ଥିଲା, ତାପରେ ତାଙ୍କର ଆଇଏନ୍ସି ସହିତ ରୋଲ୍ କ'ଣ ଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଯେତେବେଳେ ସେ ଥିଲେ ତାଙ୍କର ଆଇଏନ୍ସିରେ ଥିଲା ବେଳକୁ କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ତାପରେ ସୋସାଇଟିକୁ ନେଇକି ସେ କ'ଣ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ଗାନ୍ଧୀଙ୍କ ସହିତ କ'ଣ ରିଲେସନ୍ ଥିଲା। ତ ଏଇସବୁ ଜିନିଷକୁ ତମେ କ'ଣ ଯେତେବେଳେ ଲେଖିବ, ସପୋଜ୍ ସେ କ'ଣ କହିଛି, ତାର କ'ଣ ଲେଖିବ, କଣ୍ଟ୍ରିବ୍ୟୁସନ୍ ଲେଖିବ। ତ କଣ୍ଟ୍ରିବ୍ୟୁସନ୍ ତମେ ଡାଇରେକ୍ଟଲି ପଏଣ୍ଟ ୱାଇଜ୍ ନ ଲେଖିକି ତାଙ୍କର ଆଇଡିଓଲୋଜିକାଲ କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ଆଇଏନ୍ସି ଥିଲା ବେଳେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଆଜ୍ ଏ ମଡରେଟ୍ କ'ଣ କ'ଣ ରୋଲ୍ ଥିଲା, ସେଇସବୁ ଜିନିଷ ତମେ ଲେଖିବ ଯେମିତି ଏଇଥିରେ ଦେଇଛି। ସାର୍ ଆକ୍ଚୁଆଲି ମାନେ ଏକ୍ସାମରେ ଆଜି କ'ଣ ହେଲା କି ଏ ପଏଣ୍ଟ ଗୁଡା ମୋର ସବୁ ମନେ ଥିଲା, ବଟ୍ ସେଟା ମୁଁ ପ୍ରଡ୍ୟୁସ୍ କରିପାରିଲିନି ଏମିତି ଫର୍ମାଟରେ, ମାନେ ବିକଜ୍ ଅଫ୍ ଦ ଟାଇମ୍। ହଁ, ତ ତମେ ଯେତେବେଳେ ଏବେ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରିବ ବା ଆନ୍ସର ଲେଖିବା ପାଇଁ ଟ୍ରାଏ କରିବ, ତମେ ଫାର୍ଷ୍ଟ ଲେଖିବ ଯେ ମାନେ ତମ ମାଇଣ୍ଡକୁ ଆସିବା ଦରକାର ଯେ
ପୁରା ହୋଲ୍ ଆଇଡ଼ିଆ ମାନେ ତାଙ୍କର ପୁରା ଟୋଟାଲ କଣ୍ଟ୍ରିବ୍ୟୁସନ୍ ତମ ମାଇଣ୍ଡରେ ରଖିବ, ତାପରେ ତମେ ଡିଭାଇଡ୍ କରିବ। ସପୋଜ୍ ତମେ ଏଇଗୁଡ଼ା ବି ନ ଲେଖୁଛ, ସପୋଜ୍ ଏଇଗୁଡ଼ା ଲେଖୁନ, ତମ ମାଇଣ୍ଡରେ ଯେଉଁଗୁଡ଼ା ଅଛି, ତମ ମାଇଣ୍ଡରେ ଯେଉଁଗୁଡ଼ା ଅଛି, ସିଏ କେଉଁଥିରେ କେଉଁଥିରେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ତାଙ୍କର ସିଏ ମାଗାଜିନ୍ରେ କରିଛନ୍ତି, ଲିଟରେଚର୍ରେ କରିଛନ୍ତି, କି ଆମର ଭିଲେଜ୍ ଲେବୁଲ୍ରେ କ'ଣ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଯାହା ବି କଣ୍ଟ୍ରିବ୍ୟୁସନ୍ ରହିଛି, ଯାହା ମାଇଣ୍ଡରେ ତମ ମାଇଣ୍ଡରେ ରଖୁଛ, ତାକୁ ତମେ ଜଷ୍ଟ ଖାଲି ଗୋଟେ ଡାଇଗ୍ରାମ କରିଦେବ, ସେ ଏଇ କଣ୍ଟ୍ରିବ୍ୟୁସନ୍ ଏଇ କଣ୍ଟ୍ରିବ୍ୟୁସନ୍ ଏଇ କଣ୍ଟ୍ରିବ୍ୟୁସନ୍ ଏମିତି ଲେଖିଦେବ। ଏଇଟା ଲେଖିଦେଲା ପରେ ତାପରେ ତମେ ପଏଣ୍ଟ ୱାଇଜ ଲେଖ ନ ଲେଖ, ପୁରା ପଏଣ୍ଟ ୱାଇଜ ଏକାଥରେ ଲେଖ କି ସେପାରେଟ କରିକି ଲେଖ, ସେଟା ତମ ଉପରେ ଡିପେଣ୍ଡ କରେ। ସେମିତି ତମେ ଲେଖିଲେ ତମର ଯେଉଁ ଡାଇଗ୍ରାମ ବି ତମର ୱାନ୍ ଟାଇପ୍ର ହେଇଯିବ, ଆଉ ଇଜିଲି ତମେ ତାକୁ ଲେଖି ବି ପାରିବ ରିମାଇଣ୍ଡ କରିକି। ସାର୍ ଏଇ ସବୁ ପଏଣ୍ଟ ଗୁଡାକୁ ଫ୍ଲୋ ଚାର୍ଟ ରେ ଅଟେଣ୍ଡ କଲେ ହବ ସାର୍? ନା ନା, ଫ୍ଲୋ ଚାର୍ଟ କଲେ ମାନେ ସାର୍ ମାନେ ଏଇ ସେଇଭଳିଆ ଯୋଉ ଯେମିତି ଡାଇଗ୍ରାମ କହିଲେ ସାର୍, ସେମିତି କରି କରି ହବ ସାର୍? ନା ମାର୍କ କଟିବ କି ସାର୍? ନା, ମୁଁ ସଜେଷ୍ଟ କରିବି ତମେ ଏବେ ପୁରା ଡାଇରେକ୍ଟଲି ଯାହା ତାକୁ ଡେସ୍କ୍ରାଇବ କରିକି ଲେଖ। ଏ ଡାଇଗ୍ରାମ କେତେବେଳେ କୋଉଟା କରିବ ନା, ଜଷ୍ଟ ଖାଲି ରିପ୍ରେଜେଣ୍ଟ କରିବ ଟାଇପ କି ତାର ଯୋଉ ଅଲଗା ପ୍ରୋସେସ ଗୋଟେ ଅଛି। ସପୋଜ ସପୋଜ ତମେ ଏଠି ଲେଖିଛ ସବୁ ଜିନିଷ, ତାହେଲେ ଏଇ ପାର୍ଟଟାକୁ ତମେ ଲେଖିନ, ଗାନ୍ଧୀଙ୍କ ସହିତ କ'ଣ ରିଲେସନ ଥିଲା, ତାକୁ ତମେ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିପାରିବ ୱିଥ ରେସ୍ପେକ୍ଟ ଟୁ ଗାନ୍ଧୀ। ସେପାରେଟ ଡାଇଗ୍ରାମ କରିକି ତାଙ୍କୁ ମେନସନ କରିଦେଲେ ସେଇଟା ଗୋଟେ ଆଡିସନାଲ ପଏଣ୍ଟ ହିସାବରେ ତମେ ଲେଖିପାରିବ। ଟୋଟାଲ ଆନ୍ସରକୁ ତମେ କେବେ ବି ଡାଇଗ୍ରାମ ୟୁଜ୍ କରିବନି। ଆଜ୍ଞା ସାର୍। ତାପରେ ଏଇ ତିନିଟା କ୍ୱେଶ୍ଚନ ଆମେ ପରେ ଡିସ୍କସ କରିବା। ଏବେ ଦେଖିବା ଓଡ଼ିଶା, ଓଡ଼ିଶାର ପାର୍ଟକୁ ଦେଖିବା, ଆର୍ଟ ଆଣ୍ଡ କଲଚର ପାର୍ଟକୁ ଯିବା। ତ ମୌରିଆନ ଆର୍ଟ ଆଣ୍ଡ ଆର୍କିଟେକ୍ଚର କିଏ ଲେଖିଛ? କେହି ଲେଖିନ? ସାର୍ ଆରଟା ଲେଖିଛି। ତାହେଲେ ଅଲ୍ ଆର୍ ଇନକ୍ଲାଇନ୍ ଟୁ ଓଡ଼ିଶା, ଓଡ଼ିଶା ଆଣ୍ଡ ଟେମ୍ପୁଲ। ତ ଆଜ୍ଞା ସାର୍। ତ କ୍ୱେଶ୍ଚନ କ'ଣ ପଚାରିଛି? ୱିଥ ଏ ଡିଟେଲ ଡାଇଗ୍ରାମ ଅଫ ପ୍ରିନ୍ସିପାଲ ପାର୍ଟସ ଅଫ ଆନ୍ ଓଡ଼ିଶାନ ଟେମ୍ପୁଲ, ଡିସ୍କସ୍ ଦ ଆର୍କିଟେକ୍ଚରାଲ ଆସ୍ପେକ୍ଟ ଅଫ ଭେରିୟସ୍ ଟେମ୍ପୁଲ। ତ ତମକୁ ପର୍ଟିକୁଲାର ଷ୍ଟ୍ରକ୍ଚର ପଚାରିଛି, ମାନେ ଗୋଟେ ଓଡ଼ିଶା ଟେମ୍ପୁଲର ଜେନେରାଲ ଷ୍ଟ୍ରକ୍ଚର ପଚାରିଛି, ତାକୁ ତମେ ଡାଇଗ୍ରାମ କରିକି ମେନସନ୍ କରିବ। ପ୍ଲସ୍ ଯେଉଁ ଡିଫରେଣ୍ଟ ଟେମ୍ପୁଲ ଅଛି, କୋଣାର୍କ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର ଅଛି, ମୁକ୍ତେଶ୍ୱର ମନ୍ଦିର ଅଛି, ଯେତେ ସବୁ ମନ୍ଦିର ଅଛି, ତିନି ଚାରିଟା କି ପାଞ୍ଚଟା ମନ୍ଦିର, ତା ବିଷୟରେ ତମେ ଜଷ୍ଟ ତାଙ୍କର ସ୍ପେସିଆଲ, ତାଙ୍କର ସ୍ପେସିଫିକ ୟୁନିକ୍ ପଏଣ୍ଟ ସବୁ ତାକୁ ମେନସନ୍ କରିବ। କ'ଣ ପାଇଁ ଏଇଟା ମୁଁ ଆନ୍ସର କ୍ୱେଶ୍ଚନ୍ ଦେଇଛି ନା, ବେସିକାଲି କ୍ୱେଶ୍ଚନ୍ କେଉଁଥିରେ ବି ଆସିପାରେ, ଲିଙ୍ଗରାଜକୁ ପର୍ଟିକୁଲାର ପଚାରିବ କି ଜଗନ୍ନାଥକୁ ପଚାରିବ, କିମ୍ବା କୋଣାର୍କକୁ ପଚାରିବ, ଆମର ମୁକ୍ତେଶ୍ୱରକୁ ପଚାରିବ, ରାଜାରାଣୀ ପଚାରିବ। ତେଣୁ ତମକୁ ଯଦି ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଦେଲି, ତମେ କ'ଣ କରିବ, ପୁରା ଟୋଟାଲ ଦେଖିବ, ଯେ ଓଭରଅଲ୍ ଆପ୍ରୋଚ୍ରେ ଦେଖିବ, ତାପରେ ତମେ ଗୋଟେ ଗୋଟେ କରିକି ମନେ ରଖିବ। ସୋ ସେଥିପାଇଁ ଏଇ କ୍ୱେଶ୍ଚନ୍ ମୁଁ ପଚାରିଛି। ତାହେଲେ କ'ଣ ହେବ ଏଥିରେ, ଆନ୍ସର କ'ଣ ହେବ? ସାର୍ ଜେନେରାଲି ଟେମ୍ପଲ ଆର୍କିଟେକ୍ଚର ଅଫ୍ ଓଡ଼ିଶା ଷ୍ଟାଣ୍ଡସ ଆଉଟ୍ ଫ୍ରମ୍ ଅମଙ୍ଗ ଅଲ୍ ଦ ଆର୍କିଟେକ୍ଚର୍ସ ଫାଉଣ୍ଡ ଇନ୍ ଇଣ୍ଡିଆ, ଆଣ୍ଡ ଇଟ୍ ଇଜ୍ ନୋନ୍ ଆଜ୍ ଦ ଏକ୍ସଟେଣ୍ଡ ଆଣ୍ଡ ଇଟ୍ ଇଜ୍ ନୋନ୍ ଆଜ୍ ଦ ପାର୍ଟ ଅଫ୍ ଦ ନାଗାର ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର। ତ ଇନ୍ ଓଡ଼ିଶା ଆର୍କିଟେକ୍ଚର ବି ଜେନେରାଲି ସି ଥ୍ରୀ ଟାଇପ୍ସ ଅଫ୍ ଟେମ୍ପଲ୍ସ, ଦ୍ୟାଟ୍ ଇଜ୍ ରେଖାଦେଉଳ, ପୀଡ଼ାଦେଉଳ ଆଉ କଖରମୁଣ୍ଡି। ସାର୍ ତାପରେ ସେ ଯୋଉ ରେଖାଦେଉଳର ଅଛି ସାର୍, ମସ୍ତକ ଗଣ୍ଡି ଆଉ ବଡ଼ ସାର୍, ସେଇଟାକୁ ଡିସ୍କ୍ରାଇବ କରିକି ଡାଇଗ୍ରାମ ଦେଇକିରି, ଆଉ ଜେନେରାଲି ଇଟ୍ ବିଲଙ୍ଗସ୍ ଟୁ ଦ ବୈଷ୍ଣୈଟ୍ ଆଣ୍ଡ ଶିଭାଇଟ୍ ଟେମ୍ପଲ୍ସ, ଜେନେରାଲି ୟା ଷ୍ଟାଇଲ୍ର ହେଇଥାଏ। ତାପରେ ସାର୍ ତାପରେ ପିଢ଼ାଦେଉଳଟା ଜେନେରାଲି ପିରାମିଡାଲ ଷ୍ଟ୍ରକ୍ଚର ୱିଚ୍ ୱିଥ ୱେନ୍ ୱି ଆସେଣ୍ଡ ଇଟ୍ ଇଟ୍ ଜେନେରାଲି ରିଡ୍ୟୁ ଦ ଇଟ୍ ବିକମ୍ସ ଅ ପିରାମିଡାଲ ସେପ୍ ଆଣ୍ଡ ଇଟ୍ ଇଜ୍ ଜେନେରାଲି ଡେଡିକେଟେଡ୍ ଟୁ ଦ ସନ୍ ଗଡ୍, ମାନେ କୋଣାର୍କ ଟେମ୍ପଲ ଯୋଉଟା। ଆଉ ସାର୍ ଯୋଉ କଖାରୁ ମୁଣ୍ଡି ଅଛି, ସେଟା ଜେନେରାଲି ଡେଡିକେଟେଡ୍ ଟୁ ଗଡେସ୍ ଚାମୁଣ୍ଡା ଆଣ୍ଡ କାଳୀ, ଜେନେରାଲି ୟୁଜ୍ ଫର୍ ତାନ୍ତ୍ରିକ ଆଣ୍ଡ ତାନ୍ତ୍ରିକ ରିଚୁଆଲ୍ସ ଆଣ୍ଡ ଅଲ୍, ଆଣ୍ଡ ଦ ଟେମ୍ପଲ ଇଜ୍ ଜେନେରାଲି ଡାର୍କର ଇନ୍ କମ୍ପାରିଜନ୍ ଟୁ ଅଦର ଟେମ୍ପଲ୍ସ। ଆଉ ତାପରେ ସାର୍ ତାର ଡାଇଗ୍ରାମ ଦିଆହେଇଛି, ସେତିକି ସାର୍ କରିଛି ସାର୍। ଜଗମୋହନ ନାଟମଣ୍ଡପ ଆଉ ଭୋଗ ମଣ୍ଡପ, ତା ବିଷୟରେ ଡିଟେଲ୍ସ, ମସ୍ତକ ଆଉ ଗଣ୍ଡି ବା ଟ୍ରଙ୍କ, ଜଙ୍ଘ, ତାପରେ ସାର ପିଷ୍ଟା, ସାର ତାହାରି ବିଷୟରେ ସାର ସବୁ ଲେଖିଛି। ମସ୍ତକ ସାର ଅମାଲକ କଳସ ବେକ, ଗଣ୍ଡିଟା ହେଲା ସାର ରାହାପାଗ ଭୂମି ଅମାଲ, ଆଉ ସାର ଜଙ୍ଘଟା ହେଲା ପ୍ରଭାଗ ବାରଣ୍ଡା ବାଡ଼, ଆଉ ସାର ପିଷ୍ଟା ହେଲା ଯାହା ଉପରେ ଲେଆଉଟ ହେଇଛି ସାର। ଆଜ୍ଞା ସାର, ପୁରୀ ମନ୍ଦିର ସାର ଦେଇଛି, ଆଉ ଯେମିତି ଖାଲି ଲେଖି ଦେଇଛି କୋଣାର୍କ, ଲିଙ୍ଗରାଜ, ବୈତାଳ ଟେମ୍ପଲ, ସେ ସାର ଖାଲି ଲେଖି ଦେଇଛି।
ଏଥିରେ ମୁଁ ସଜେଷ୍ଟ କରିବି ଯେତେବେଳେ ଏମିତି ଲେଖିଛି ସେ କ'ଣ ପଚାରିଛି ଡିସକସ୍ ଦ ଆର୍କିଟେକ୍ଚରାଲ ଆସପେକ୍ଟ ଅଫ୍ ଭେରିୟସ୍ ଟେମ୍ପଲ ସୋ ତମେ ଦୁଇଟା ୱେରେ ଲେଖିପାରିବ ଯେତେବେଳେ ତମେ ଏଇ ଯେଉଁ ପ୍ରିନ୍ସିପଲ ପ୍ରିନ୍ସିପାଲ ପାର୍ଟ ଯେଉଁ ଓଡ଼ିଶାର ଟେମ୍ପଲ ଗୁଡ଼ାକୁ ଲେଖୁଛ ତାକୁ ଜଷ୍ଟ ଫାର୍ଷ୍ଟ ଆମେ କ'ଣ କରିବା ଫାର୍ଷ୍ଟ ଆମେ ଡାଇଗ୍ରାମ କରିବା ଡାଇଗ୍ରାମ କରିସାରିଲା ପରେ ସେଗୁଡ଼ାକୁ ଯେତେବେଳେ ଏକ୍ସପ୍ଲେନ୍ କରିବା ତାକୁ ଆମେ ଏଇ ଏଇ ଟେମ୍ପଲରେ ଏଇଟା ଅଛି ବୋଲି ୟୁଜ୍ କରିପାରିବା ଲେଖିପାରିବା ଯଦି ସେଇଟା ଆମେ ଲେଖୁନାହାନ୍ତି ଡାଇରେକ୍ଟଲି ଆମେ କଳିଙ୍ଗାନ ଟେମ୍ପଲ ଯେଉଁ ଅଛି କଳିଙ୍ଗ ଆର୍କିଟେକ୍ଚର ଯେଉଁ ଅଛି ଆମର ସେଇ ଆର୍କିଟେକ୍ଚର ପୁରା ଡିଟେଲ ଡିସ୍କସ୍ କରିବ ତାପରେ ତମେ କ'ଣ କରିବ ନା ଭେରିୟସ୍ ଟେମ୍ପଲ ମାନଙ୍କର ଜଷ୍ଟ ତାର ତାର ପାଞ୍ଚ ଛଅଟା ଲେଖା ପଏଣ୍ଟ ପଏଣ୍ଟ ମାନେ କ'ଣ ଜଷ୍ଟ ତାର ପଏଣ୍ଟ ଗୁଡ଼ାକୁ ଲେଖିବ ଯେ ଏଇଥିରେ ଏଇ ପଏଣ୍ଟ ଗୁଡ଼ା ଅଛି ତ ତାର ଯେଉଁ ଆନ୍ସର ଏଥିରେ ଦେଖିବ ଓଡ଼ିଶା ଇୟର ବୁକ୍ରେ ତମେ ଯଦି ଦେଖିବ ଓଡ଼ିଶା ଇୟର ବୁକ୍ରେ ଯାହା ସବୁ ଅଛି ପ୍ରାୟ ମୁଁ ସବୁ କ୍ୱେଶ୍ଚନକୁ ଆକୁମୁଲେଟ୍ କରିକି ଏଥିରେ ପକେଇଛି ସେଥିପାଇଁ ତମ ସାର୍ ସାର୍ ଆର୍କିଟେକ୍ଚରାଲ ଆସପେକ୍ଟ ମାନେ କ'ଣ ସାର୍ ମାନେ ସେ ଟର୍ମ ର ମାନେ ଆର୍କିଟେକ୍ଚରାଲ ଆସପେକ୍ଟ ମାନେ ସାର୍ କାହା ଉପରେ ଫୋକସ୍ କରିବା ସେଟା ଯଦି ମାନେ ଏଇ କ୍ୱେଶ୍ଚିନ୍ ଟା ଆସୁଛି ଆର୍କିଟେକ୍ଚରାଲ ଆସପେକ୍ଟ ମାନେ ସାର୍ ଅଫ୍ ଭେରିୟସ୍ ଟେମ୍ପଲ ତାହେଲେ ସାର୍ ସେଟା କୋଉ ପଏଣ୍ଟ ଜେନେରାଲି ଲେଖା ହବ ତା ଅଣ୍ଡାରେ ସାର୍ ତାର କଳିଙ୍ଗ ଆର୍କିଟେକ୍ଚର ପଏଣ୍ଟ ଗୁଡା ଲେଖିବ ମୁଁ ଜଷ୍ଟ ଦେଖଉଛି ତମକୁ କଳିଙ୍ଗ ଆର୍କିଟେକ୍ଚର ପଏଣ୍ଟ ଗୁଡା ମୁଁ ଦେଖଉଛି ସେ ବୁକ୍ରୁ ଦେଖଉଛି ଡାଇରେକ୍ଟଲି ଦେଖ ଏଇ ଚାପ୍ଟର ୱାନକୁ ଯିବ ଟେମ୍ପଲ ଆର୍କିଟେକ୍ଚର ଯିବ ଟେମ୍ପଲ ଆର୍କିଟେକ୍ଚରରେ କ୍ଲିକ୍ କଲା ପରେ ତାର ଇଭଲ୍ୟୁସନ୍ ଅଛି ଇଭଲ୍ୟୁସନ୍ ପରେ ତାର ଟାଇପ୍ସ ଅଛି ଷ୍ଟାଇଲ୍ ଅଫ୍ ଟେମ୍ପଲ ଆର୍କିଟେକ୍ଚର ଯେଉଁ ଅଛି ଆମର ନଗର ଷ୍ଟାଇଲ୍ ଅଛି ନଗର ଷ୍ଟାଇଲ୍ ପରେ ଆମର କ'ଣ ଅଛି ଓଡ଼ିଶା ସ୍କୁଲ ତ ଏଇ ଓଡ଼ିଶା ସ୍କୁଲର ଆର୍କିଟେକ୍ଚର ଯେଉଁ ଅଛି ତ ଏଇ ଯେଉଁ ଆର୍କିଟେକ୍ଚର ଗୁଡ଼ାକୁ ତମେ ମେନସନ୍ କରିବ ସୋ ଏଥିରେ ୟୁଜ୍ ଆମର ପୁରା ଡାଇରେକ୍ଟଲି ତମେ ଏହାକୁ ଲେଖିପାରିବ ଯେତେବେଳେ ଆର୍କିଟେକ୍ଚରାଲ ଆସପେକ୍ଟ ଲେଖିବ ରେଖା ଦେଉଳ ଜଗମୋହନ ସ୍କୋୟାର ବାଉଣ୍ଡ୍ରି ୱାଲ୍ ତାକୁ ଫାର୍ଷ୍ଟ ଡାଇଗ୍ରାମ କରିବ ଏମିତି ସିମ୍ପୁଲ ଡାଇଗ୍ରାମ ଗୋଟେ କରିବ ତ ଡାଇଗ୍ରାମ କରିକି ତାକୁ ୟାକୁ ରିପ୍ରେଜେଣ୍ଟ କରିବ ଓଡ଼ିଶା ସ୍କୁଲ ଏଇଟା ଦେଖ ଓଡ଼ିଶା ସ୍କୁଲର ତାର ପୁରା ଆକୁରେଟ୍ ଡାଇଗ୍ରାମ ଏଥିରେ ଅଛି ରପାଗ ଭୂମି ଅମଲ ଅମଲକ କଲସ ରେଖା ଦେଉଳ ଜଗମୋହନ ଏଇଟା କ'ଣ ଜେନେରାଲ ବେସିକ୍ ଷ୍ଟ୍ରକ୍ଚର ବେସିକ୍ ଷ୍ଟ୍ରକ୍ଚରକୁ ମେନସନ୍ କଲା ପରେ ତାପରେ ଯେତେବେଳେ ତମେ ସେପାରେଟ୍ ଯେଉଁ ଲେଖିବ କୋଣାର୍କ ଟେମ୍ପଲ ବିଷୟରେ କୋଣାର୍କ ଟେମ୍ପଲର ଫିଚର ଗୁଡ଼ାକ ଲେଖିବ ତାପରେ ଲିଙ୍ଗରାଜ ଟେମ୍ପଲର ଫିଚର ଲେଖିବ ତାପରେ ଜଗନ୍ନାଥ ଟେମ୍ପଲଙ୍କର ଫିଚର ଲେଖିବ ସେଇଗୁଡ଼ାକୁ ତମକୁ ମେନସନ୍ କରିବ ଯେମିତି ଏଥିରେ ଦେଇଛି ଏଇଥିରେ ବି ଦେଇଛି ଓଡ଼ିଶାର ଯେଉଁ ଇଏ ଅଛି ଏଥିରେ ଓଡ଼ିଶା ଆର୍କିଟେକ୍ଚର ଆଣ୍ଡ ସ୍କଲ୍ପଚର ମାନେ ଯେଉଁ ଯେଉଁ କ୍ୱେଶ୍ଚନ୍ ତମେ କହୁଛ ଆର୍କିଟେକ୍ଚରାଲ ଫିଚର ସପୋଜ୍ ତମେ କହିଲ ଏଇଟା ରେଖା ଦେଉଳ ଏଥିରେ ନଗର ଦ୍ରାବିଡ଼ ବେଶର ଏଇ ନଗର ଭିତରେ ତମେ ମେନସନ୍ କରିବ ଯେ ଆମର ରେଖା ପିଢ଼ ଖାଖର ପିଢ଼ ଦେଉଳ ଏଇଗୁଡ଼ା ଜଷ୍ଟ ତମେ ହେଡ଼ିଂ ଦେଇକି ତମେ ତାକୁ ମେନସନ୍ କରିବ ଯେ କ'ଣ ଏଗୁଡ଼ା କ'ଣ ଆଉ କେଉଁଠି ୟୁଜ୍ ହେଇଛି ନାଟ ମନ୍ଦିର ଭୋଗ ମଣ୍ଡପ ଖଖର ଏଗୁଡ଼ାକୁ ତମେ ଜଷ୍ଟ ଖାଲି ମେନସନ୍ କରିବ ପଏଣ୍ଟ ଦେଇଦେଇ ଏଠି କ'ଣ ପୁରା ମିଶେଇକି ଲେଖିଛି ତାକୁ ପଏଣ୍ଟ ଦେଇଦେଇ ତମକୁ ମେନସନ୍ କରିବାର ଅଛି ତାପରେ ଯେଉଁ ତାପରେ ଦେଖ ଏଥିରେ ଲେଖା ହେଇଛି ସବୁ ଏଇ ଟେମ୍ପଲ ଗୁଡ଼ା ଅଛି ସେଇ ଟେମ୍ପଲ ସହିତ ଦେଖ ଲେଖା ହେଇଛି ଆମର କୋଉ କୋଉ ଟେମ୍ପଲ ମାନଙ୍କରେ ଏକ୍ସଟ୍ରା ଫିଚର କ'ଣ କ'ଣ ସବୁ ଅଛି ତାକୁ ତମକୁ ଲେଖିବା ପାଇଁ ପଡ଼ିବ ଆଜ୍ଞା ଓକେ ତ ଏଇ ଯେଉଁ ଓଡ଼ିଶା ଇୟର ବୁକ୍ରେ ଯେତିକି ଟେମ୍ପଲ ଅଛି ସେତିକି ଟେମ୍ପଲକୁ ଏଟଲିଷ୍ଟ ତମେ ମନେ ରଖିବ ସେତିକି ମନେ ରଖିଲା ପରେ ତାପରେ ଏକ୍ସଟ୍ରା ଏତିକି ମନେ ରଖ ସଫିସିଏଣ୍ଟ ଯଦି ତମେ ଏମିତି ତ କ୍ୱେଶ୍ଚନ୍ ଆସୁଛି ଗୋଟେ ମାନେ ଗୋଟେ ଯଦି ନ ଆସିଲା ସେକେଣ୍ଡ କ୍ୱେଶ୍ଚନ୍ ତମେ ଆପିୟର କରିପାରିବ ସେମିତି ପୁରା ମାନେ ଡିଟେଲ ପୁରା ଏମିତି ସିରିୟସ୍ ହେଇକି ପଢ଼ିବନି ଯେ ପୁରା ଏଇଟା ପଢ଼ିବ କି ନ ପଢ଼ିବ ମୁଁ ପଢ଼ିକି କ'ଣ କରିବି ସେମିତି ଭାବିବନି ତାପରେ ଆନ୍ସର ଏନି ଟୁ ଅଫ୍ ଦ ଫଲୋଇଂ କ୍ୱେଶ୍ଚନ୍ ଲିଙ୍ଗରାଜ ଟେମ୍ପଲ ବିଷୟରେ କିଏ ଲେଖିଛ ଓକେ ତ ଲିଙ୍ଗରାଜ ଟେମ୍ପଲ ପାଇଁ ତମର ଭିଜନ ଆଇସ୍ରେ ଅଛି ଭିଜନ ଆଇସ୍ ପଢ଼ିବ ମୁଁ କହିଥିଲି ଯେଉଁ କଳିଙ୍ଗ ସ୍କୁଲ ଅଫ୍ ଟେମ୍ପଲ ଆର୍କିଟେକ୍ଚର ତ ସେଇଟା ତମେ ସେଇଥିରେ ଲେଖିବ ଲିଙ୍ଗରାଜ ଟେମ୍ପଲରେ ଡାଇରେକ୍ଟଲି ଲେଖିବ ଯେହେତୁ ଏଇଟା କେତେ ନମ୍ବର କ୍ୱେଶ୍ଚନ୍ କେତେ 10 ମାର୍କର କ୍ୱେଶ୍ଚନ୍ 10 ମାର୍କ ଲେଖିବ ଯେ ଏଇଟା ଆମର କଳିଙ୍ଗ ସ୍କୁଲ ଅଫ୍ ଟେମ୍ପଲ ଆର୍କିଟେକ୍ଚରରେ ଯାଉଛି ମାର୍କ ଅଛି ସାର୍ 5 ମାର୍କ ହଁ 5 ମାର୍କ ଅଛି ସାର୍ ହଁ 5 ମାର୍କ
ତେଣୁ ତମେ କଳିଙ୍ଗ ସ୍କୁଲ ବିଷୟରେ ବେଶୀ ଲେଖିବା ଦରକାର ନାହିଁ। ତମେ ଏଇ ଯେଉଁ ଲିଙ୍ଗରାଜ ଟେମ୍ପୁଲ ଯାହା ବି ଲେଖା ହେଇଛି ଏଥିରେ ସେଇଗୁଡ଼ାକୁ ହିଁ ତମକୁ ଲେଖିବା ପାଇଁ ପଡ଼ିବ, ଯେ ଏଇଟା ବିଲ୍ଟ ହେଇଛି, ଇଣ୍ଟ୍ରୋଡକ୍ସନ ଲେଖିବ ଯେ ବିଲ୍ଟ ହେଇଛି ଯଯାତି କେଶରୀ, ଯିଏକି ସମବଂଶୀ ଡାଇନେଷ୍ଟିଙ୍କ ରାଜା ଥିଲେ, ତାପରେ ଷ୍ଟାର୍ଟ କରିବ, ତାପରେ ଆର୍କିଟେକ୍ଚରାଲ ଫିଚର ଏଇଥିରେ ତମର ଦେଉଳ ଲେଖିବ, ତାପରେ ଗର୍ଭଗୃହ ଆଉ ଯଜ୍ଞ ମଣ୍ଡପ, ଆମର ଯେଉଁ ଚାରିଟା ଆସପେକ୍ଟ ଅଛି ଲିଙ୍ଗରାଜ ଟେମ୍ପୁଲର, ସେଇ ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପ, ଯଜ୍ଞ ମଣ୍ଡପ, ଗର୍ଭଗୃହ, ଏଇ ଚାରିଟାକୁ ମେନସନ୍ କରିବ, ତାର ଡାଇଗ୍ରାମ ଡାଇଗ୍ରାମକୁ ମେନସନ୍ କରିବ, ତାପରେ ଆଉ ଯାହା ଆଡିସନାଲ ପଏଣ୍ଟ ଅଛି ତାକୁ ଲେଖିବ। ଓକେ, ଏତିକି ଲେଖିଲେ ତମେ ଆରାମରେ 5 ମାର୍କ ପାଇବ। ଯଦି 10 ମାର୍କର କ୍ୱେଶ୍ଚନ ପଚାରିଥିବ କଳିଙ୍ଗ ସ୍କୁଲ ଅଫ୍ ଟେମ୍ପୁଲ ଆର୍କିଟେକ୍ଚର, ତମେ ଡାଇଗ୍ରାମ ଫର୍ମରେ ଫର୍ମ କରିବ, ତମେ ଇଜିଲି ତମେ ସେଥିରୁ ମାର୍କ ପାଇଯିବ। କଳିଙ୍ଗ ସ୍କୁଲ ଅଫ୍ ଆର୍କିଟେକ୍ଚର ସବୁ ଥିବ, ତାକୁ ଏଠି ଜଷ୍ଟ ରିପ୍ରେଜେଣ୍ଟ କରିଦେବ, ଏତିକିରେ ବି ତମେ ଇଜିଲି ଆନ୍ସର ପାଇବ। ଟାଇମ ଯଦି ହଉନି ତାହେଲେ ତମେ ଡାଇଗ୍ରାମକୁ ପକ୍କା ୟୁଜ୍ କରିବ। ରାଇଟ୍ ଏ ନୋଟ୍ ଅନ୍ କେପ୍ ପେଣ୍ଟିଂ ଇନ୍ ଇଣ୍ଡିଆ, ୟାକୁ କିଏ ଲେଖିଛ, କିଏ ଲେଖିନ ନା ଲେଖିଛ ବିଶ୍ୱ? ସାର୍ ମୁଁ ଲେଖିଛି। ହଁ, କେପ୍ ପେଣ୍ଟିଂ ଇନ୍ ଇଣ୍ଡିଆ ଲେଖିଛ ତ? ହଁ ହଁ, ସେଇଟା ମୁଁ ଲେଖିଛି, ଅଜନ୍ତା କେପ୍ ପେଣ୍ଟିଂ, ଏଲୋରା, ଭୀମବେଟକା, ଦେନ୍ ତା ଯୋଉ ବରାବର କେପ୍, ଏଇଟା ସାର ମାନେ କିନ୍ତୁ ଟାଇମ ହଉନଥିଲା ମାନେ। ତ ଏଇଟା କ'ଣ ଦେଖୁଥିଲି ତମକୁ ଘଣ୍ଟେ, ଯଦି ଘଣ୍ଟେରେ ତମକୁ 100 ମାର୍କ ଲେଖିବାର ଅଛି, ଏଇ ଟାଇପ୍ର ପ୍ରାକ୍ଟିସ ଏଟଲିଷ୍ଟ ତମେ ଘଣ୍ଟିକିଆ ପ୍ରାକ୍ଟିସ କରିବା ପାଇଁ ପଡ଼ିବ, ତାପରେ ତମେ 3 ଘଣ୍ଟାକୁ ଦେଖିବ। ଓକେ, ତ ସେଥିପାଇଁ ଏଇଟା ଦେଖ, ଏଇ ଯେଉଁ କେପ୍ ପେଣ୍ଟିଂ ଯେଉଁ ଆନ୍ସର ଅଛି, ତମେ କେପ୍ ପେଣ୍ଟିଂ ଇନ୍ ଇଣ୍ଡିଆ ଏଇଠୁ ତମେ ୟୁଜ୍ କରିପାରିବ। ଇନ୍ ଇଣ୍ଡିଆ ଦ ଇୟର୍ଲିଏଷ୍ଟ ପେଣ୍ଟିଂ ହାଭ୍ ବିନ୍ ରିପୋର୍ଟେଡ୍ ଫ୍ରମ୍ ଅପର ପାଲିଓଲିଥିକ୍ ଟାଇମ୍, ତାର ଟାଇମ୍ ଲାଇନ୍ ବି ତମେ ଚାହିଁଲେ ମେନସନ୍ କରିପାରିବ, ଯଦି ଟାଇମ୍ ଅଛି, ଯଦି ଟାଇମ୍ ନାହିଁ ତାହେଲେ ମେନସନ୍ କରିବାର ନାହିଁ। ତ ତାକୁ ଇଣ୍ଟ୍ରୋଡକ୍ସନ୍ ଏତିକି ପଏଣ୍ଟରେ ଲେଖିବ, ତାପରେ ତମେ ତାପରେ ଡିଟେଲ ପାର୍ଟ, ତାର ଯେଉଁ ସାଲିଏଣ୍ଟ ଫିଚର ଅଫ୍ ପ୍ରି ହିଷ୍ଟୋରିକ କେପ୍ ପେଣ୍ଟିଂ, ତାକୁ 2-3ଟା ପଏଣ୍ଟ ଲେଖିବ। ତାପରେ ତାପରେ ଯେଉଁ ଆମର ନେକ୍ସଟ ଆମର ଯେଉଁ ଆସିବ ସାଲିଏଣ୍ଟ ଫିଚର ଅଫ୍ ହିଷ୍ଟୋରିକ ପେଣ୍ଟିଂ, ଏଇଟା କ'ଣ ପ୍ରି ହିଷ୍ଟୋରିକ ପେଣ୍ଟିଂ, ମାନେ ଯେଉଁ ପାଲିଓଲିଥିକ, ପାଲିଓଲିଥିକ, ମିଡିଲ ପାଲିଓଲିଥିକ, ଅପର ପାଲିଓଲିଥିକ, ନିଓଲିଥିକ, ଏଇ ଟାଇମ୍ରେ ଯେଉଁଟା ଥିଲା। ବଟ୍ ଆମର ଯେଉଁ ଏବେ ହିଷ୍ଟୋରିକ ପେଣ୍ଟିଂ ମାନେ ଆମର ଅଜନ୍ତା, ଏଲୋରା ଯେଉଁ ଅଛି, ତାଙ୍କ ବିଷୟରେ ଯେଉଁ ତାଙ୍କର ଫିଚର ଗୁଡ଼ାକୁ ତମେ ଏଥିରେ ମେନସନ୍ କରିବ, କିମ୍ବା ତମେ ମିଶେଇକି ମେନସନ୍ କରିପାରିବ। ତ ଏହାକୁ ଲେଖି ସାରିଲା ପରେ ଇଭଲ୍ୟୁସନ୍ ଲେଖିବା ଦରକାର ନାହିଁ, ଇଭଲ୍ୟୁସନ୍ ତମେ ଡିଟେଲ ଯଦି ଲେଖି, ବଡ଼ କ୍ୱେଶ୍ଚନ୍ ଆସୁଛି 20 ମାର୍କ 10 ମାର୍କ ତାହେଲେ ତମେ ମେନସନ୍ କରିବ। ତାପରେ ଏକ୍ସାମ୍ପଲ ଏହାକୁ ଲେଖିପାରିବ, ଅଜନ୍ତା କେ, ପାଗ କେ, ବାଦାମୀ କେ, ଏହାକୁ ଏମିତି ଏକ୍ସାମ୍ପଲ ଥ୍ରୁରେ ମେନସନ୍ କରିବ। ତ ଏଇ କ୍ୱେଶ୍ଚନ୍ ବହୁତ ଇଜି, ତମେ ପଢ଼ିଥିବ ଯଦି ଆର୍ଟ ଆଣ୍ଡ କଲଚର, ଇଜିଲି ତମେ ମେନସନ୍ କରିପାରିବ। ତାପରେ ଚକୁଳିଆ ପଣ୍ଡା, କିଏ ଲେଖିଛ ଚକୁଳିଆ ପଣ୍ଡା ବିଷୟରେ? କହିଲ କଣ ଜାଣିଛ ଚକୁଳିଆ ପଣ୍ଡା ବିଷୟରେ? ସାର୍, ଚକୁଳିଆ ପଣ୍ଡା ହେଲେ ଯୋଉ ସାଉଥ ଓଡ଼ିଶାର, ଯେ ସାଉଥ ଓଡ଼ିଶାର ସାର୍ ଦେଖାଯାଆନ୍ତି ସେମାନେ, ଆଉ ସେମାନେ ଭିକ୍ଷାବୃତ୍ତି ତାଙ୍କର ବ୍ରାହ୍ମଣ ମାନଙ୍କର, ଯୋଉଟା ଲୋୟର କାଷ୍ଟ ବ୍ରାହ୍ମଣ ସେଇମାନେ ହିଁ ଚକୁଳିଆ ପଣ୍ଡା ସାଜନ୍ତି, ଆଉ ସେମାନେ ଯୋଉ ଛତା ଧରିକି ନା ଘର ଘର ବୁଲିକି ସବୁ ଗୀତ, ସାର୍ ଗୀତ ମାଧ୍ୟମରେ ଯୋଉଟା ମୋରାଲ ଭାଲ୍ୟୁ ବାଲା ଗୀତ ସେମାନେ ଗାଇକି ସାର୍ ଶୁଣାନ୍ତି ଆଉ ଭିକ୍ଷାବୃତ୍ତି କରନ୍ତି ସାର୍, ସେଇଟା ସେତିକି ଲେଖିଛି ତା ବିଷୟରେ। ସୋ ଚକୁଳିଆ ପଣା ଅଛି କି ନାହିଁ ତମ ବୁକ୍ରେ? ଦେଖ ଏଇଠି ଅଛି ଚକୁଳିଆ ପଣା। ତ ଚକୁଳିଆ ପଣା ବିଷୟରେ ଦେଖ, ବହୁତ ବଡ଼ଟେ ଅଛି, ପୁରା ମାନେ ଇଜିଲି ତମେ 10 ମାର୍କର କ୍ୱେଶ୍ଚନ୍ ଲେଖିପାରିବ। ଏଠି ତ 5 ମାର୍କର କ୍ୱେଶ୍ଚନ୍ ପଚାରିଛି ନା ନାହିଁ, ତମେ ଏଇ ପାର୍ଟକୁ ମନେ ରଖିବ, ଯାହା ସବୁ ସେ ସମୟ କହିଲା ସବୁ ଜିନିଷ ଅଛି, ଆଉ ଆଡିସନାଲ ପଏଣ୍ଟ ଲେଖିବ ତାଙ୍କର ଯାହା ସବୁ ୟୁଜ୍ କରୁଥିଲେ, ଏକ୍ସାମ୍ପଲ୍ ଦେଇପାରିବ, ଆଉ କେଉଁଠି ସେମାନେ ତାଙ୍କର ଯେଉଁ ବେସିକାଲି ସେମାନଙ୍କର ଡମିନେଟ୍ ଏରିଆ କେଉଁଠି। ତାପରେ ଏଠି ଦେଖ, ମହାଭାରତରେ ବି ତାଙ୍କର ଯୋଉ ପ୍ରେଜେଣ୍ଟେସନ ଅଛି ସେଇ ଗୁଡାକୁ ବି ତମେ ୟୁଜ୍ କରିବ, ସବୁ ଜିନିଷ ଲେଖିବ। ତାପରେ ଲାଷ୍ଟ କ୍ୱେଶ୍ଚନ୍, ଓଡ଼ିଶା ହାଜ୍ ରିଚ୍ ହେରିଟେଜ୍ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟ, ଏଲାବୋରେଟ୍, 20 ମାର୍କ, ଏଇଟା କିଏ ଲେଖିଛ? ସାର୍, ଏଇ ଯୋଉ ଚକୁଳିଆ ପଣ୍ଡା କଥା କହିଲେ, ଯୋଉଟା କୋଉ ବହିରେ ଲେଖା ହେଇଛି ସେଇଟା? ଏଇଟା ଓଡ଼ିଶା ଇୟର୍ ବୁକ୍। ଆଚ୍ଛା, ଓଡ଼ିଶା ଇୟର୍ ବୁକ୍ ହେଲା। ଆଚ୍ଛା ସାର୍, ସେଟା କଣ ସାର ଆପଣ ସେଟା କରିଛନ୍ତି? କଣ ସେଟା ମାନେ, କଣ ଆପଣ ସେଟା ସବୁ ଏଟା ମାନେ ପବ୍ଲିଶ କରିଛନ୍ତି ନା ସେଟା କଣ? ନା ନା ନା, ଓଡ଼ିଶା ଇୟର ବୁକ୍ ବିକେ ପବ୍ଲିକେସନ, ବିକେ ପବ୍ଲିକେସନ। ଆଚ୍ଛା, ଠିକ ଅଛି। ଓଡ଼ିଶା ଇୟର ବୁକ୍ ଲାଟେଷ୍ଟ କିଣି ପକେବ, 2021 ର ତ ଆସିନଥିବ, 2020 ର ଆସିବ।
ତାକୁ ବିକି ପର୍ଯ୍ୟନ୍ତ ପରଚେଜ କରିବ ସେଥିରେ ଓଡ଼ିଶା ହିଷ୍ଟ୍ରି ଜିଓଗ୍ରାଫି ପଲିଟି ଏଟଲିଷ୍ଟ ସେଇଠି ଯାହା ଅଛି ତାକୁ ଯଦି ତୁମେ କଭର କରିଛ ତୁମର କନଫିଡେନ୍ସ ହେଇପାରିବ ଯେ ହଁ ମୁଁ ଏଇ କ୍ୱେଶ୍ଚନ ଗୁଡ଼ା କରିପାରିବି ଆଉ ସେଇଠୁ ବି ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିଛି ମୁଁ ତୁମକୁ ଦେଖାଉଥିଲି ଯେଉଁମାନେ ଆନ୍ସର୍ ରାଇଟିଂ ଯେଉଁ ଦେଖିଛ ଯେଉଁ ଆମେ ଆନ୍ସର୍ ରିଭ୍ୟୁ ଯେଉଁ କରିଥିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେଥିରେ ଦେଖିଥିବ ବହୁତ ସାରା କ୍ୱେଶ୍ଚନ୍ ସେଥିରୁ ଆସୁଛି ତ ଏଇ ପାର୍ଟ କିଏ ଲେଖିଛ ଓଡ଼ିଶା ହାଜ୍ ରିଚ୍ ହେରିଟେଜ୍ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖ ଆର୍ଟ ଆଣ୍ଡ କ୍ରାଫ୍ଟ ମାନେ କ'ଣ ବୁଝୁଛ ତୁମେ ସାର୍ ପଟ୍ଟଚିତ୍ର ପଟ୍ଟଚିତ୍ର ସ୍ୟାଣ୍ଡ ଆର୍ଟ ଝୁଟି ମରୁ ଯେ ବି ସାର୍ ହବ ତାପରେ ଫିଲିଗ୍ରୀ ୱାର୍କ ଟ୍ରାଇବାଲ ଆର୍ଟ ସୋ ଓଡ଼ିଶା ୟର୍ ବୁକ୍ ରେ ସେ ଆର୍ଟ ଆଣ୍ଡ କ୍ରାଫ୍ଟ କୁ ନେଇକି ସେପାରେଟ ଗୋଟେ ସେକ୍ସନ ଦେଇଛି ତ ତାକୁ ମୁଁ ଜଷ୍ଟ ଖାଲି ତମକୁ ମନେ ରଖିବା ପାଇଁ ବା ଆକୁମୁଲେଟ କରିକି କ୍ୱେଶ୍ଚନ ପଚାରିଛି ତ ସେଇ ଯୋଉ ଆର୍ଟ ଆଣ୍ଡ କ୍ରାଫ୍ଟ ରେ ଦେଖ ଆର୍ଟ ଆଣ୍ଡ କ୍ରାଫ୍ଟ ଅଫ୍ ଓଡ଼ିଶା ତ ଏଇଥିରେ ତମର ଇଣ୍ଟ୍ରୋଡକ୍ସନ ୟାକୁ ୟୁଜ୍ କରିପାରିବ ଓଡ଼ିଶା ହାଜ୍ ରିଚ୍ ହେରିଟେଜ୍ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟ ଅଫ୍ ଓଡ଼ିଆ କ୍ୟାନ୍ ବି ଭିଭିଡ଼ଲି ସିନ୍ ଅନ୍ ଦ ସ୍ୟାଣ୍ଡ କନଭାସ୍ ଅନ୍ ଦ ୱାଲ୍ ଅଫ୍ ଫ୍ଲୋର ଅଫ୍ ଟେମ୍ପଲ୍ସ ଇନ୍ ଡ୍ୱେଲିଂ ପ୍ଲେସେସ୍ ଅନ୍ ୱାଲ୍ସ ଆଣ୍ଡ ଆଉଟ୍ ଅଫ୍ ଭେରିୟସ୍ ମେଟେରିଆଲ୍ ସଚ୍ ଏଜ୍ କ୍ଲୋଥ୍ ବାମ୍ବୋ କେନ୍ସ ଦୋକ୍ରା ଏସବୁ ତାପରେ ତାର ତାକୁ ତମେ ଏଲାବୋରେଟ୍ କରିବ ଆପ୍ଲିକ୍ ୱାର୍କ ତାପରେ ଇକତ୍ ଶାରୀ ତାପରେ ଆର୍ଟ ଅଫ୍ ଟେକ୍ସଟାଇଲ୍ ଶାରୀ ଯେଉଁ ପଡ଼ିଶା ତ ବହୁତ ବହୁତ ସାରା ଶାରୀ ଅଛି କଟପାଟ ଶାରୀ ତମର ଟୁ ମାର୍କରେ ଅଛି ବମକାଇ ଶାରୀ ତ ଏଇସବୁ ଜିନିଷକୁ ତମେ ଯେତେବେଳେ ଆନ୍ସର୍ ରାଇଟିଂ କରିବ ତମେ ଓଭରଅଲ୍ ତମେ ଜାଣିପାରିବ ଯେ ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ ଅଛି ତାକୁ ଡିଟେଲ୍ ତମେ ଗୋଟେ ଓଭରଭ୍ୟୁ ପାଇପାରିବ ଆଉ ସେଇଟା ତମର 10 ମାର୍କ ପଡ଼ିବ 5 ମାର୍କ ପଡ଼ିବ 20 ମାର୍କ ପଡ଼ିବ 2 ମାର୍କ ପଡ଼ିବ ଯେକୌଣସି ମାର୍କର କ୍ୱେଶ୍ଚନ୍ ପଡ଼ିବ ଓକେ ତ ଏଇ ପାର୍ଟକୁ ତମେ ଦେଖିବ ପୁରା ଡିଟେଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ପାର୍ଟକୁ ଆଉ ତାକୁ ଗୋଟେ ସର୍ଟ ନୋଟ୍ କରିକି ମନେ ରଖିବା ପାଇଁ ଟ୍ରାଏ କରିବ ତାପରେ ଏଥିରୁ କେଉଁଟା କଷ୍ଟ ଲାଗିଲା ସବୁ ତ ଅଛି ବୁକ୍ରେ ନା କେଉଁଟା ଜାଣିପାରିଲନି ସେଇଟା କୁହ ଡିସ୍କସ୍ କରିବା ତାପରେ ବନ୍ଦ କରିବା ଏଇଟା ଏଇ ଏଇ କ୍ୱେଶ୍ଚନ୍ କି ଆଟେମ୍ପ୍ଟ କରିଛ ସାର୍ ମୁଁ କରିଛି ସାର୍ ମୁଁ କରିଛି ସାର୍ ହଁ କ'ଣ କ'ଣ ଆଟେମ୍ପ୍ଟ କରିଛ କହିଲ କୋଉ କ୍ୱେଶ୍ଚନ୍ ସାର୍ ଝୁଟି ଆଉ ଚିତା ଆଟେମ୍ପ୍ଟ କରିଛି ଆଉ ତାପରେ ସାର୍ ଅକ୍ଷୟ ତୃତୀୟା ଶୀତଳ ଷଷ୍ଠୀ ରଜ ପର୍ବ ବାହୁଡ଼ା ଯାତ୍ରା କୁମାର ପୂର୍ଣ୍ଣିମା ସେତିକି ସାର୍ ଆଉ ଅହମ୍ କିଙ୍ଗଡମ୍ ଟେରାକୋଟା ସାର୍ ମାଟି ଆର୍ଦନ୍ ପାର୍ଟ ସେଟା ବହୁତ ମାନେ ପେଣ୍ଟେଡ୍ ଆଉ ବହୁତ ଷ୍ଟ୍ରଙ୍ଗ ଯେମିତିକି ତାର ହ୍ୟୁମାନ୍ ହେଲା କି ପ୍ଲାଣ୍ଟସ୍ ହେଲା ଏନିମଲ୍ସ ହେଲା ସେଇଗୁଡ଼ା ସବୁ ତାକୁ ବନାଯାଏ ସାର୍ ସେଇଭଳିଆ ଲେଖିଛି ସାର୍ ଓକେ ତ ଏଇଟା ବି ତମର ଇୟର୍ ବୁକ୍ରେ ଅଛି ତ ଜଷ୍ଟ ଖାଲି ଦେଖେଇ ଦେଉଛି ମୁଁ ତମକୁ ତାର ଆନ୍ସର୍ ସବୁ ଆନ୍ସର୍ ସେଟ୍ ତମେ ଏଥିରେ ଅଛି ତମେ ଯେଉଁ ସବୁ ଆନ୍ସର୍ ଅଛି ତାକୁ ତମେ ଗ୍ରୋଥର କରିବ ସୋ ଟେରାକୋଟା ଇଜ୍ ଆନ୍ ଆର୍ଟ ଫର୍ମ ସୋ ୟୁନିଭର୍ସାଲ୍ ଇନ୍ ଇଟ୍ ସ୍କୋପ୍ ୟେଟ୍ ଏମ୍ବାଲାନ୍ସଡ୍ ୱିଥ୍ ଦ ଡିଷ୍ଟିଙ୍କ୍ ଇମ୍ପ୍ରିଣ୍ଟ ଅଫ୍ ଦ ନେଟିଭ୍ ସଏଲ୍ ଆର୍ଟ ଅଫ୍ କିନ୍ ବଣ୍ଡ ପଟେରୀ ୱେୟାର୍ ପ୍ରୋଭାଇଡ୍ ଦ ପରଫେକ୍ଟ କାଉଣ୍ଟର ଫଏଲ୍ ଟୁ ଆମାଜିଂ ଲିଗାସି ଅଫ୍ ଦ ଷ୍ଟୋନ୍ ସ୍କଲ୍ପଚର୍ ଟେରାକୋଟା ଆର୍ଟିଫ୍ୟାକ୍ଟ ଡିମାଣ୍ଡ ଏ ଭେରି ହାଇ ଡିଗ୍ରୀ ଅଫ୍ ଆପ୍ଲିକେସନ୍ ଆଣ୍ଡ ମୋଟିଭେସନ୍ ଦ ପଲିସ୍ ଅଫ୍ ଫାଇନାଲ୍ ଫିଗର୍ କନ୍ସିଲ୍ ଆନ୍ ଏନର୍ମସ୍ ଭଲ୍ୟୁମ୍ ଅଫ୍ ଟାୟାରଲେସ୍ ଟଏଲ୍ ଆଣ୍ଡ ୱାଚଫୁଲ୍ ଆଟେନ୍ସନ୍ ଟେରାକୋଟା ପ୍ରଡକ୍ଟ ଅଫ୍ ଦ ଷ୍ଟେଟ୍ ହାଭ୍ ଆଟେଣ୍ଡ ଏଟର୍ନାଲ୍ ବ୍ୟୁଟି ଆଣ୍ଡ ଆଟ୍ରାକ୍ଟେଡ୍ ଆଡମିରେସନ୍ ଅଫ୍ ଆର୍ଟ ଲଭର୍ ଅଲ୍ ଓଭର୍ ଦ କଣ୍ଟ୍ରି ଦ ଆର୍ଟିସାନ୍ ପ୍ରିପେୟାର ଦ ହେଡ୍ ପର୍ସନ୍ ଆଣ୍ଡ ସେଇଟା ଦେଖ ଏଇ ପିକ୍ଚର୍ଟା ଏଗୁଡ଼ା ସବୁ ପିକ୍ଚର୍ ଆଣ୍ଡ ଦେନ୍ ଦ ବଡ଼ି ପର୍ସନ୍ ଆଣ୍ଡ ଫାଇନାଲି ଜଏନ୍ ଦ ପାର୍ଟ ୱିଥ୍ କ୍ଲିନ୍ ଫିନିସିଂ ଦିଜ୍ ଆର୍ ଦେନ୍ ଆଲର୍ଟ ଟୁ ଡ୍ରାଇ ଆଣ୍ଡ ଅବଜେକ୍ଟ ଆର୍ ପୁଟ୍ ଟୁ ଫାୟାର୍ ଇନ୍ ଦ କ୍ଲିନ୍ ଦିଜ୍ ପ୍ରଡକ୍ଟ ଦେନ୍ ପଲିଶ୍ଡ ୱିଥ୍ ସ୍ପେସିଫିକ୍ ଟଚ୍ ତ ଏଇସବୁ ଜିନିଷକୁ ଲେଖିବ କେଉଁ କେଉଁ ଏରିଆରେ ଦେଖାଯାଏ ଦେଖ ବରପାଲି ବରଗଡ଼ ନୂଆଗାଁ ଖୋର୍ଦ୍ଧା ବାଟ ହରିଚନ୍ଦନ ବାଟ ହଲଧରପୁର ଇନ୍ କେଉଁଝର କେଉଁଝର ଯିଏ ଯିବ ଘଟଗାଁରେ ଜଷ୍ଟ କ୍ରସ୍ କରିବ ଘଟଗାଁ ପରେ ଦେଖିବ ସେଠି ସବୁ ଏଇଗୁଡ଼ା ପିକ୍ଚର ଥିବ ଲନୁକା ଇନ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟ ସରିଷ ପଦର ଇନ୍ ରାୟଗଡ଼ା କୁସୁମୀ ଇନ୍ କୋରାପୁଟ ଏଇସବୁ ଜାଗାରେ ତମେ ପାଇବ ଟ୍ରାଇବାଲ୍ ଜୁଏଲାରୀ ବିଷୟରେ ବି କ୍ୱେଶ୍ଚନ୍ ଆସିବ ତେଣୁ ଏଇ ପାର୍ଟକୁ ବି ତମେ କଭର କରିବ
ओके तो ये पार्ट तुम्हें निजे पढ़ तार जो सॉल्यूशन पार्ट रे जाई की आउ रेस्ट जो तीन टाइप क्वेश्चन अच्छे मु देखी वीडियो करी की तुमको डिस्कस तीन टाइप एक्सप्लेन करी की छाड देबी ओके तो एउटा तुम्हें एक्सप्लेनेशन देखले आ किसी दरकार नहीं तुम इजीली बुझी पारिबो आउ एउटा तुम्हें प्रीलिम पे भी यूज करी पारिबो ओके एमती नो जाय तुम्हारा मेन रे ही एउटा इंपोर्टेंट एउटा तुम्हें प्रीलिम पे भी यूज करी पारिबो सिविल डिसओबिडिएंट मोमेंट रे को पर्सनालिटी सब पार्टिसिपेट करथले सो तार डिटेल से देरे अच्छे तुमको पूरा डिटेल लिखिबार नहीं पांच मार्क रो क्वेश्चन सात आठटा पॉइंट लिखिले भी सफिसीयंट मानते तुम्हें पांचटा मिनिमम पर्सनालीटी मेनसन कर महात्मा गांधी तापरे जो पर्सनालीटी जिते सब सहित आसोसीएट थे नहीं तुमको मेनसन कर सब ऑल इंडिया पूरा पार्टिसिपेट करते कौ एरिया किए पार्टिसिपेट करते जस्ट लिख तापरे बिकॉज ऑफ इन डिफिटेबल एफर्ट ऑफ रिफॉर्मर ए नंबर ऑफ एडमिनिस्ट्रेटिव मेजर वर अडॉप्टेड बाय ब्रिटिश गवर्नमेंट टू इंप्रूव द कंडीशन ऑफ वुमेन प्योरली प्रीलिम पे बहुत इंपोर्टेंट और मेन पे बहुत इंपोर्टेंट ब्रिटिश टाइम रे ओमेन मान ओमेन कर कंडीशन को इंप्रूव करिया पे कौन कौन सब इनिशिएटिव एडमिनिस्ट्रेटिव मेजर नहीं थे कि गोटे एग्जांपल दे पारिबो सर जेमती कि विडो रिमैरिज फीमेल इन्फेंटिसाइड एंटीपति एक्ट आसीथिला सर सेत बेले को ओमेन एजुकेशन ऊपर इंपोर्टेंस दिया जाउथला तापर सर जेमती कि जने मने पनि कि गांगुली जने तांको आइन इंक्रीजिंग द एज ऑफ द गर्ल चाइल्ड जो मैरिज पे सर शारदा एक्ट ठीक अछि तो ए पार्ट भी अछि तमरो एक्सप्लेनेशन देखिबो सेडा भी स्पेक्ट्रम रे बढ़िया से दैछि तापरे व्हाट आर द टू इंपोर्टेंट ऑब्जेक्टिव ऑफ रामकृष्ण मूवमेंट एटा बहुत इंपोर्टेंट क्वेश्चन एक्सप्लेन कोन के लिखि छ आई हैव रिटन मुलक मुलक आसीला ने सर एटा रामकृष्ण मिशन स्कूल्स कॉलेजेस देन अनदर ऑब्जेक्टिव इज वेदांत फिलोसॉफी तो व्हेन विवेकानंद एस्टैब्लिश्ड इन 1897 तो से वेदांत फिलोसॉफी तांर मेन थिला देन माने वुमेन एम्पावरमेंट बिकज जे रामकृष्ण थिले सी ही वाज वर्शिपिंग हिज वाइफ तो एंड ही वाज माने सपोर्टर ऑफ द वुमेन पावर सो ह्यूमन डिग्निटी को से माने मोर इंपोर्टेंस दोथिले आ तांकर सेवा को भी किंतु मणी समान दीटा जिनस तमे लिखिबो फर्स्ट दीटा ऑब्जेक्टिव जो पचरची टू इंपोर्टेंट ऑब्जेक्टिव माने दीटा पॉइंट रे तमे लिखिबो दीटा ऑब्जेक्टिव तो फर्स्ट ऑब्जेक्टिव जो थिला बेसिकली से जो आमर जो स्पिरिचुअल कंट्रीब्यूशन जो दौले जो रामकृष्ण परमहंस मठ कराई जो तो तांकर से फर्स्ट ऑब्जेक्टिव टाकु से फुलफिल करते किए रामकृष्ण परमहंस सेकेंड ऑब्जेक्टिव जो कौचे आम एजुकेशन कि जहाँ कौचे वेदांत से सब ऑब्जेक्टिव को किए कर फुलफिल विवेकानंद करते तो से जिनस को जस्ट का लिखे देखे दूसरी तुम इजिली रिलेट कर देखो एडा स्पेक्ट्रम रे जीवो रामकृष्ण मोमेंट एंड स्वामी विवेकानंद को विषय लिखाई छी तो एडी देखो दीटा ऑब्जेक्टिव लिखाई छी टू ऑब्जेक्टिव्स ऑफ रामकृष्ण मोमेंट टू ब्रिंग इनटू एक्जिस्टेंस ए बॉन्ड ऑफ मॉन्क्स डेडिकेटेड टू लाइफ ऑफ रिनाउंसिएशन एंड प्रैक्टिकल स्पिरिचुअलिटी फ्रॉम अमंग होम टीचर्स एंड वर्कर्स वुड बी सेंट आउट टू स्प्रेड द यूनिवर्सल मैसेज ऑफ वेदांत एज इलस्ट्रेटेड इन द लाइफ ऑफ रामकृष्ण एडा फर्स्ट तापर सेकंड हला conjunction with lay disciple to carry on preaching philanthropic and charitable work looking upon all men women and children etiki bhi tumhe likh dile second objective tumhe likhibo tapra dekho paramahamsa foundation karthile ramakrishna math with young monastic disciple as nucleus to fulfill its first objective aus next objective jo second objective was taken by swami vivekananda after ramakrishna's death when he founded the ramakrishna mission in 1897 सो तापरे सेकेंड रे कौन लिखिबो ना रामकृष्ण जो परमहंस तांकर कंट्रीब्यूशन को लिखिबो कौन पेने से फर्स्ट ऑब्जेक्टिव को फुलफिल करिया पे ट्राई करथले तेनु रामकृष्ण जहाँ भी करथले ताकु नेकी लिखिबो ए सब जिनस अछि तापरे स्वामी विवेकानंद जो कंट्रीब्यूशन अछि ताकु तमे सेकेंड ऑब्जेक्टिव को बेस करके लिखिबो ओके त
ଏଇଠି ଦେଖ ବହୁତ ସାରା ଜିନିଷ ଦେଇଛି ରାମକୃଷ୍ଣ ମିଶନ ଯୋଉ ଆସିଲା ପରେ ତାଙ୍କର କ'ଣ କ'ଣ ସବୁ ସୋସିଆଲ ୱାର୍କ ହ୍ୟୁମାନ ତାପରେ ଲେଖିପାରିବ ଆଡଭୋକେଟେଡ୍ ଦ ଡକ୍ଟ୍ରିନ୍ ଅଫ୍ ସର୍ଭିସ ସର୍ଭିସ ଅଫ୍ ଅଲ୍ ବିଙ୍ଗ ଦ ସର୍ଭିସ ଅଫ୍ ଜୀବ ଇଜ୍ ଟୁ ସର୍ଭିସ ଅଫ୍ ଶିବ ଲାଇଫ୍ ଇଟ୍ ସେଲ୍ଫ ଇଜ୍ ରିଲିଜିଅନ୍ ବାଇ ସର୍ଭିସ ଡିଭାଇନ୍ ଏକ୍ଜିଷ୍ଟ ୱିଥ୍ ମ୍ୟାନ୍ ବିବେକାନନ୍ଦ ୟୁଜ୍ ଫର୍ ୟୁଜିଂ ଟେକ୍ନୋଲୋଜି ଆଣ୍ଡ ମଡର୍ନ ସାଇନ୍ସ ଇନ୍ ଦ ସର୍ଭିସ ଅଫ୍ ମ୍ୟାନ୍କାଇଣ୍ଡ ତ ଏଇସବୁ ପଏଣ୍ଟ ତମେ ଲେଖିପାରିବ ତାପରେ ସେ ଯେଉଁ ଫିଲାନ୍ଥ୍ରୋପିକ ଆକ୍ଟିଭିଟି ଯେଉଁ ଅଛି ନମ୍ବର ଅଫ୍ ସ୍କୁଲ ହସ୍ପିଟାଲ ଡିସ୍ପେନ୍ସରୀ ଏଇସବୁ ଜିନିଷକୁ ରିଲେଟ୍ କରିକି ଆନ୍ସର୍ ଲେଖିବ ଓକେ ତାହେଲେ ଆଜି ପାଇଁ ଏତିକି ଡିସ୍କସନ୍ ଆଉ କରେଣ୍ଟ ଆଫେୟାର ପାର୍ଟ ଯେଉଁ ଅଛି ଏଇ ୱିକ୍ର କାଲି ଆମେ ଡିସ୍କସ୍ କରିବା ୱିକ୍ଲି କରେଣ୍ଟ ଆଫେୟାର ସେସନ୍ରେ ଆଉ ଯେଉଁମାନେ ପ୍ରିଲିମ୍ ପାଇଁ ଯେଉଁ ଅଛ କାଲି ଟେଷ୍ଟ ଦେବ ବହୁତ ସାରା ଅଛ ଏଠି ମୁଁ ଦେଖିପାରୁଛି ତ ସେମାନେ କ'ଣ କରିବ କାଲି 10ଟା ବେଳକୁ ଟେଷ୍ଟ ଅଛି ସେମାନେ ଆପିୟର କରିବେ ଓକେ ସାର୍ ଆଗରୁ ସେ ଯୋଉ ଓପିଏସ୍ ୱେବସାଇଟ ରେ ଦେଖୁଥିଲେ କି ଓପିଏସ୍ 2020 ର ରେଜଲ୍ଟ କମ୍ପାଇଲେସନ ଏଭ୍ରିଥିଙ୍ଗ ସବୁ ମାର୍ଚ୍ଚ ସୁଦ୍ଧା ହେଇଯିବ ମାର୍ଚ୍ଚ 2022 ରେ ଏବେ ସେଟା ଦେଖୁଛି ଜୁଲାଇ 2022 ତ ମାନେ ଏବେ ଯୋଉ ପ୍ରିଲିମ୍ସ କେବେ ହବା ଏକ୍ସପେକ୍ଟେଡ୍ ଏଇ ବର୍ଷର ସହିତ ଆମେ ଡିସ୍କସ୍ କରିଥିଲେ ଏବେ ମତେ ଲାଗୁନି ସେ ସେପ୍ଟେମ୍ବରରେ କରିବେ କିନ୍ତୁ କହି ହେବନି ସେପ୍ଟେମ୍ବର ଯଦି ନ ହବ ନଭେମ୍ବରରେ ଆଉ ଅକ୍ଟୋବର ଯୋଉ ପ୍ରିଲିମ୍ ପରେ ୟୁପିଏସ୍ସି ପ୍ରିଲିମ୍ ସରିଲେ ତାର ଏକ୍ଜାମ୍ ଡେଟ୍ ସବୁ ଥିବ ତ ମେ ବି ଅକ୍ଟୋବର ବି ହେଇପାରେ ଅକ୍ଟୋବର 10ରେ ସିନା ୟୁପିଏସ୍ସି ହେବ ଅକ୍ଟୋବର ତାପରେ ଯୋଉ 20 ଡେଜ୍ ଭିତରେ ଯଦି ଗ୍ୟାପ୍ ଥିବ ସେଥିରେ ବି ସେ ଏକ୍ଜାମ୍ କରିପାରିବ ଓକେ ସୋ ସାର୍ ଆଉ ଗୋଟେ କ୍ୱେଶ୍ଚନ୍ ହେଲା ଏଇ ଯୋଉ ଜିଏସ୍ ରେ ମାନେ ଜିଏସ୍ ରେ କେତେ 350 କେତେ ମାନେ ଟୋଟାଲ କେତେ 500 ମାର୍କ ରହୁଛି ଯୋଉ ମାନେ କ୍ଲିୟର କରୁଛନ୍ତି ସେମାନେ କେତେ ମାର୍କସ୍ ଆସୁଛି ପାଖାପାଖି ଜିଏସ୍ ରେ ତ ହଁ ମାନେ ଜିଏସ୍ ପେପର ୱାନ୍ ପେପର ଟୁ ଓପିଏସ୍ସି ପ୍ରସ୍ପେକ୍ଟିଭ ରୁ ଦେଖିଲେ ଜିଏସ୍ ରେ ବେଶୀ ମାର୍କ ରଖିପାରନ୍ତିନି ପିଲାମାନେ କ'ଣ ପାଇଁ ନା ସେମାନେ ପ୍ରାକ୍ଟିସ୍ ତ ଏକରେ କରିନଥାନ୍ତି ସେମାନେ ବେଶୀ ଫୋକସ୍ କରନ୍ତି ଅପ୍ସନାଲ ଗୁଡ଼ାକୁ ଆଉ ଅପ୍ସନାଲ ଗୁଡ଼ାକୁ ଲିଟରାଲି ମାନେ ନେଚୁରାଲି ତମ ଫୋକସ୍ ବେଶୀ କରିବା କଥା କ'ଣ ପାଇଁ ନା ତମେ ସେଥିରୁ ମାର୍କ ବେଶୀ ରଖିପାରିବ ଆଉ ଅପ୍ସନାଲକୁ ଯଦି ତମେ ବେଶୀ ମାର୍କ ରଖିପାରୁଛ ତାପରେ ଯାଇକି ତମେ ଜିଏସ୍କୁ ପୁରା ପୁରା ଡେଡିକେଟେଡ଼ଲି ପଢ଼ିବ ଯଦି ଅପ୍ସନାଲ ତମେ ପଢ଼ୁନ ତାହେଲେ ବହୁତ ବଡ଼ ଲସ୍ କରୁଛ ତମେ ତ ଅପ୍ସନାଲକୁ ତମେ ୱାନ୍ସ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଯାଇକି ତମେ ଜିଏସ୍ ଯେଉଁ ପେପର ଅଛି 5-10ଟା ଯେଉଁ ସେକ୍ସନ୍ ଅଛି ସେଇ ସେକ୍ସନ୍ ଗୁଡ଼ ପୁରା ଡିଟେଲ୍ ଦେଖିବ ନହେଲେ ଫାର୍ଷ୍ଟ ପ୍ରାୟୋରିଟି ତମର ଅପ୍ସନାଲ କ'ଣ ପାଇଁ ନା ସବୁ ଯେଉଁ ମାର୍କ ଯେତେ ସବୁ ଟପର ଅଛନ୍ତି ଦେଖିବ ସମସ୍ତଙ୍କର ମାର୍କ ଇଭେନ୍ ଜିଏସ୍ରେ 100 ଲେଖା ମାର୍କ ଥାଏ ଆମର କେତେ 300 ଲେଖା ମାର୍କ 100-150 ବି ସେମାନେ କ୍ରସ୍ କରିନଥାନ୍ତି ବଟ୍ ତାଙ୍କର ଅପ୍ସନାଲରେ ସବୁ 200 ଉପରେ ସବୁ ଥାଏ ତେଣୁ ଅପ୍ସନାଲ ଗୁଡ଼ାକୁ ଆଗ ଫୋକସ୍ କର ତାପରେ ଜିଏସ୍ ପାର୍ଟକୁ ଫୋକସ୍ କର ଜିଏସ୍ ପାର୍ଟରେ ତମେ ନମ୍ବର ରଖିବ ନିହାତି ରଖିବ କିନ୍ତୁ ଅପ୍ସନାଲରେ ତାକୁ ଯଦି ବେଶୀ ଗୁରୁତ୍ୱ ଦେବ ଅପ୍ସନାଲକୁ ଆଗ ପ୍ରାୟୋରିଟି ଦିଅ କ'ଣ ପାଇଁ ନା ସେଇ ସେଥିରେ ତମେ ଯଦି ମାର୍କ ରଖିଲ ପ୍ଲସ୍ ଜିଏସ୍ରେ ତମେ ମାର୍କ ରଖିଲ ତାହେଲେ ଫାଇଦା କିନ୍ତୁ ଖାଲି ତମେ ଜିଏସ୍ରେ ଯଦି ବେଶୀ ମାର୍କ ରଖିଛ ଅପ୍ସନାଲରେ ଯଦି କମିଯାଉଛି ତାହେଲେ ତମର ପ୍ରୋବ୍ଲେମ୍ ଓକେ ଓକେ ସାର୍ ଏଇ ଏଇ ଯେଉଁ ଏଇଟା ଆପଣ ଇଭାଲୁଏଟ୍ କରିବେ ତ ହଁ ଯିଏ ଯିଏ ଆନ୍ସର୍ ଦେଇଛ ଆମର ଏଇଠି କେତେ କେତେ ଜଣ ପିଲା ଦେଇଛନ୍ତି 9-10 ଜଣ ଆନ୍ସର୍ ଦେଇଛନ୍ତି ମୁଁ ଦେଖିବି ଯେଉଁମାନେ ଡିସ୍କସନ୍ରେ ପାର୍ଟିସିପେଟ୍ କରିଛ ତାଙ୍କର ଆନ୍ସର୍ ମୁଁ ଆଗ ଦେଖିବି ଆଉ ଯେଉଁମାନେ ଡିସ୍କସନ୍ରେ ପାର୍ଟିସିପେଟ୍ କରୁନାହାନ୍ତି ମୁଁ ତୁମମାନଙ୍କୁ ଆଲୋକେଟ୍ କରିଦେବି ତୁମେ ଦେଖିବ ହେଲା ଓକେ ସାର୍ ଟିକେ ଷ୍ଟ୍ରାଟେଜି ମାନେ କ'ଣ କେମିତି ଯେମିତିକି ପ୍ରିଲିମିନାରି ପାଇଁ କହିଲେ କି ଆମେ ଜିଏସ୍ ଉପରେ ଅଧିକା ଫୋକସ୍ କରିଦେଲୁ ସାର୍ କେମିତି କ'ଣ ଷ୍ଟ୍ରାଟେଜି ସାର୍ ବାଲାନ୍ସ ଟାଇପ୍ର ସାର୍ ହଉନି ତ କେମିତି କ'ଣ ସାର୍ ଦୁଇଟା ଅପ୍ସନାଲ ଆଉ ଜିଏସ୍ଟା ସାର୍ ଟିକେ ଖାଲି କିଛି ସାର୍ ମୋର ସାଇକୋଲୋଜି ହୋମ୍ ସାଇନ୍ସ ତମେ ତ ଅପ୍ସନାଲ ଗୁଡ଼ା ଏମିତି ଚୁଜ୍ କରିଛ ଏଠି କିଛି ମ୍ୟାଚ୍ କରୁନି ନା ନାଇଁ ଆଜ୍ଞା ସାର୍ ତେଣୁ ସେଇଟା ହେଲା ମେଜର ପ୍ରୋବ୍ଲେମ୍ ତେଣୁ ତାକୁ ବାଲାନ୍ସ କରିବା କଷ୍ଟ ସେଥିପାଇଁ ମୁଁ ସବୁବେଳେ ସଜେଷ୍ଟ କରେ ଯେ ତମକୁ ଯେଉଁ ଜିଏସ୍ ପେପର ଯେଉଁ ଅପ୍ସନାଲ ଅଛି ସେଗୁଡ଼ାକୁ ଆଗ ଦେଖ ତାପରେ ଯାଇକି ତମେ ଦେଖିବ ତେଣୁ ସେଇ ଅପ୍ସନାଲ ଗୁଡ଼ାକୁ ତମେ ଦେଖୁଛ ସେଟା କ'ଣ ସ୍ପେସିଆଲି ଡେଡିକେଟେଡ଼ଲି ତାକୁ ଦେଖିବା ପାଇଁ ପଡ଼ୁଛି ତମକୁ ତ ସେଥିରେ ତମେ ପ୍ଲାନିଂ କରିବ ଯେ ଗୋଟେ ୱିକ୍ରେ ତମେ ଅପ୍ସନାଲକୁ ସ୍ପେସିଆଲି ସେଇ ଦିନ ଗୁଡ଼ା ପଢ଼ିବ ସପୋଜ ସାଇକୋଲୋଜିକୁ ତମେ ପଢ଼ୁଛ ଏଟଲିଷ୍ଟ ସପ୍ତାହର ଗୋଟେ ଦିନ ପୁରା ତାକୁ ପୁରା ଡେଡିକେଟେଡ଼ ଦେବ ତାପରେ ଯେଉଁ ରେଷ୍ଟ ଦିନରେ ଘଣ୍ଟେ ଲେଖା ତମେ ଦେଖିପାରିବ
ଆଉ ଏବେ ଏବେ ତମେ କ'ଣ ମୁଁ ସଜେଷ୍ଟ କରିବି କି ତମେ ନିଜେ ପଢ଼ିବା ଛାଡ଼ିକି ତମେ ଟେଷ୍ଟ କେଉଁଠି ଗୋଟେ ସବସ୍କ୍ରାଇବ୍ କର, ଟେଷ୍ଟ ଗୋଟେ ନିଜେ ଦିଅ, ସବସ୍କ୍ରାଇବ୍ ନ କଲେ ବି ତମେ ଆନ୍ସର କାହାକୁ ଗୋଟେ ଇଭାଲୁଏଟ୍ କର ହେଲା, ହେଲେ ଯାଇକି ତମର ଯେଉଁ ସିଲାବସ୍ ପାର୍ଟଟାକୁ ତମେ ରିପିଟେଟିଭଲି କଭର କରିପାରିବ, ଆଉ ନିଜେ ଯଦି ପଢ଼ୁଥିବ ସେଇଟା ସରିବନି କେବେ। ସାର୍ ହଁ ସାର୍ ଜବ୍ ଆଉ ପାଠ ସାର୍ ବାଲାନ୍ସ ହଉନି ସାର୍। ଶୁଭେନ୍ଦୁ ସାର୍ ଶୁଭେନ୍ଦୁ ତ ଆନ୍ସର ବଢିଆ ଦଉଛି ଆଉ କ'ଣ, ଶୁଭେନ୍ଦୁ ଆନ୍ସର ଏକ୍ସାମରେ ଭଲ କରିବ ମୁଁ ଗ୍ୟାରେଣ୍ଟି ଦଉଛି। ସାର୍ ସେ ହସ୍ପିଟାଲରେ କାମ କରିକି ସାର୍ ଏ ପାଠ ସାର୍ ଜମା ପଢ଼ିବନି ସାର୍। ପ୍ରିଲିମଟା ତମେ ଖାଲି ଲାଗିକି କ୍ଲିୟର ହେଇଯିବ, ମେନ୍ଟା ତମେ ଇଜିଲି କ୍ଲିୟର କରିପାରିବ। ପ୍ରିଲିମ ପାଇଁ କ'ଣ କରିବ ଆଉ, ସେଇ ଜବ୍ ଆଉ ଜବ୍ ଛାଡ଼ିକି ତ ଆଉ କିଛି କରିପାରିବନି ନା। ସାର୍ ସେ ଜଗ୍ରାଫିରେ ଲେଖାଲେ କଲାବେଳକୁ ସାର୍ ସେ ଟେଷ୍ଟ ବି ଅଧା ଦେଇହେଉଛି ସାର୍, ଅଧା ଦେଇହେଉନି ସାର୍। କିଛି ନାହିଁ, ଟେଷ୍ଟ ଦିଅ, ତମେ ଯେତିକି ଦଉଛ ଦିଅ, ଯେତିକି ପାରୁଛ ଦିଅ, କିନ୍ତୁ ଦଉଥାଅ ହେଲା। ଟେଷ୍ଟ ଯୋଉ ଅଛି ସାର୍ ତାକୁ କେତେ, ଆମର 5ଟା କ୍ୱେଶ୍ଚିନ୍ ତ ଲେଖିବା ପାଇଁ ପଡ଼ୁଛି ଆଉ କ'ଣ, ନା ନାଇଁ ତିନି ସାର୍ ପାଞ୍ଚଟା କ୍ୱେଶ୍ଚିନ୍ ଯୋଉ ଭିତରେ ଆମର ଦୁଇ ପାଞ୍ଚ ଯୋଉ 60 ମାର୍କ ଇଜିଲି ତମ ଇଏରେ ମ୍ୟାପ୍ରେ ପଳଉଛି, ଆଉ 4ଟା କ୍ୱେଶ୍ଚିନ୍ ତ ଲେଖିବ ଆଉ କ'ଣ ଏତେ। ତାପରେ ତ ଡାଇରେକ୍ଟ କ୍ୱେଶ୍ଚିନ୍, ଯଦି ଟାଇମ୍ କେମିତି ହଉନି ତମେ ତମେ ପରେ ଲେଖିପାରିବ ନା, ତମେ ରବିବାର ଯୋଉ ଆମର ଟେଷ୍ଟ ହଉଛି 2ଟାରୁ 5ଟା, ତମେ ରାତିରେ ଲେଖିପାରିବ। ସାର୍ ମୋର ଡ୍ୟୁଟି ସାର୍ 24 hours ଡ୍ୟୁଟି ରହୁଛି ସାର୍, ରବିବାର ଦିନ ପେସେଣ୍ଟ ସାର୍ ରବିବାର ଦିନ ଲେଖିଦିଅ ନା ସାର୍, ମୁଁ ଅଧା ଟେଷ୍ଟ ଲେଖୁଛି ପୁଣି ସାର୍ ୱାର୍ଡ ଯାଉଛି ପୁଣି ଅଧା ଲେଖୁଛି ସାର୍ ପୁଣି ଯାଉଛି ସାର୍, ସାର୍ ସେମିତି ଦୌଡ଼ା ଦୌଡ଼ି କରି ସାର୍ ଆଟେଣ୍ଡ କରୁଛି ସାର୍। ତମେ ଘରେ କେତେ ଟାଇମ୍ ରହୁଛ ସାର୍? ଘରେ ସାର୍ ଯୋଉଟା ମିଳୁଛି ସାର୍ ଅପସନାଲ ପଢୁଛି, ନହେଲେ ସାର୍ GS ର ପଢୁଛି ସାର୍। ନାଇଁ କିଛି ପ୍ରୋବ୍ଲେମ, ତମର ତ ଜିଓଗ୍ରାଫି ଆଉ ହୋମ୍ ସାଇନ୍ସ ବୋଲି ନା ସାର୍, ହୋମ୍ ସାଇନ୍ସ ଟାକୁ ପୁରା ସାଇଡ୍ ମାରିଦିଅ ଟିକେ ଏବେ ସାର୍, ହୋମ୍ ସାଇନ୍ସ ଆଉ ଦେଖୁନି ସାର୍ ଏନ ମୁଁ ଆଉ। ଏବେ ହୋମ୍ ସାଇନ୍ସ ଦେଖିବା ଦରକାର ନାହିଁ, ତମେ ଜିଓଗ୍ରାଫି ଦେଖ, ଜିଓଗ୍ରାଫି ତମର ପ୍ରିଲିମ ମେନ୍ ସବୁଥିରେ ଇମ୍ପୋର୍ଟାଣ୍ଟ, ଜିଓଗ୍ରାଫି ଟାକୁ ସାର୍ ଦେଖ ପୁରା ଡେଡିକେଟେଡଲି, ମାନେ ଯେତେବେଳେ ଆନ୍ସର ବି ଲେଖୁଛ ଏଇଟା କ୍ୱେଶ୍ଚନରେ ବି ଆସିପାରେ ବୋଲିକି ତମେ ସୋ ପ୍ରିଲିମ ରେ ବି ଫୋକସ କର, ମେନ୍ ରେ ବି ଫୋକସ କର, ଇଣ୍ଟରଭ୍ୟୁ ରେ ବି ଫୋକସ କର। ଆଜ୍ଞା ସାର୍। ତମେ ଇଜି ଭଲ ସବଜେକ୍ଟ ଚୁଜ୍ କରିଛ, ଜିଓଗ୍ରାଫି ଗୋଟେ ଗୋଟେ ପାର୍ଟ ତମେ ଇଜିଲି ଅପସନାଲ ସହିତ ମେକଅପ୍ କରିଦେଲ, ଆଉ ଯୋଉ ପାର୍ଟ ରହିଲା ଯୋଉ ଯୋଉ ସବଜେକ୍ଟ ତମକୁ କଷ୍ଟ ଲାଗୁଛି, କୋଉ ସବଜେକ୍ଟ କଷ୍ଟ ଲାଗୁଛି ସବୁ ସାର୍? କଷ୍ଟ ଲାଗୁଛି ସାର୍ ଏଇଟା ହୋମ୍ ସାଇନ୍ସ ତ ସାର୍ ଅପସନାଲ ଟା ଟିକେ ଟେନସନ ଲାଗୁଛି ସାର୍, ଆଉ ଏଟା ଇକୋନୋମି ପାର୍ଟ ଟା ସାର୍। ଇକୋନୋମି ଇକୋନୋମି ୟେସ୍ ସାର୍ ପ୍ରୋବ୍ଲେମ ସାର୍, ଇକୋନୋମି ରେ GS ପାର୍ଟ ଟା ସାର୍ ଟିକେ ରିଭିଜନ ଦରକାର ଅଛି ସାର୍। ତମେ ଚାପ୍ଟର ଯୋଉ ଇଏ ବୁକ୍ ଅଛି ତମ ପାଖରେ ରମେଶ ସିଂ ସାର୍? ରମେଶ ସିଂ ନୁହଁ, ତମେ ଆର ବୁକ୍ ଟାକୁ ଆଣ, ନିତିନ ସିଂ ସାର୍ ସେ ଯେ ଆରଟା ଯୋଉ କହୁଛି ନିତିନ ସିଂ ଆନିଆ ବୁକ୍ ଟାକୁ ଆଣ ଜଲ୍ଦି କବର। ଆଜ୍ଞା ସାର୍। ରମେଶ ସିଂ କୁ ପଢୁଥିବ ପଢୁଥିବ ସେ ସରିବନି। ଆଜ୍ଞା ସାର୍। ରମେଶ ସିଂ ଟା ମେନ୍ ପାଇଁ ଇମ୍ପୋର୍ଟାଣ୍ଟ, ବଟ୍ ପ୍ରିଲିମ ପାଇଁ ତମେ ଏଇ ନିତିନ ସିଂ ଆନିଆ ଆଣ ଦେଖିବ, ବହୁତ ଇଜିଲି ତମେ କଭର କରିପାରିବ। ଆଉ ଆମର ଆଜ୍ଞା ସାର୍ ୟୁଟ୍ୟୁବ ଚ୍ୟାନେଲରେ ବି ତ ଭିଡ଼ିଓ ଗୁଡ଼ା ସବୁ ଅଛି, ଚାପ୍ଟର ରହିଛି 2 ଥର ଲେଖା କଭର ହେଇଛି, ତେଣୁ ଆଜ୍ଞା ସାର୍ ରମେଶ ସିଂ ତମମାନଙ୍କୁ ପଢ଼େଇଥାନ୍ତି କ୍ଲାସରେ ଏଇ ଯୋଉ ୟୁଟ୍ୟୁବ କ୍ଲାସେସ୍, ତାହେଲେ ମୁଁ ସାରିପାରିନଥାନ୍ତି। ସାର୍ ଆମର ଯୋଉ ଗଲା ବର୍ଷ ସାର୍ ଆପଣ ଯୋଉ କରିଥିଲେ ସାର୍, ସେଗୁଡା ଯାହା ଆପଣ ପଢିଥିଲେ ସେଗୁଡା ଘୋଷି ଦେଇଥିଲେ ସାର୍। ହଁ ଏଇନା ସାର୍ 4ଟା ଯୋଉ ଟେଷ୍ଟ ହେଇଛି ସେ 4ଟା ଟେଷ୍ଟ ହିଁ ତ ସବୁ କ୍ୱେଶ୍ଚନ ଅଛି ନା। ଆଜ୍ଞା ସାର୍। ନା ସାର୍ ଲାଷ୍ଟ ଇୟର ଯୋଉ କ୍ଲାସ ଆପଣ କରିଥିଲେ ରମେଶ ସିଂ ରୁ, ହଁ ସାର୍ ସେଗୁଡା ମୁଁ ରିପିଟେଡଲି ସାର୍ ଭିଡିଓ ଦେଖୁଛି ସାର୍, ଯେ କିନ୍ତୁ GS ରେ ସାର୍ ଟିକେ ହାତ ସେଟ୍ ହଉନି ଇକୋନୋମି ରେ ନା ଲେଖିବା ପାଇଁ ସାର୍। ହଁ ହଁ ସେଇଟା ହିଁ ସାର୍ ଟିକେ ଧୀରେ ଧୀରେ ଇକୋନୋମି ର ନହେଲେ ଗୋଟେ ଗୋଟେ ଏଥର କ୍ୱେଶ୍ଚନ ଦେବି ତାକୁ ତମେ ଲେଖିବ। ଆଜ୍ଞା ସାର୍। ହଁ ଇକୋନୋମି ଟିକେ ଦେଖୁଥାଉ, ଇକୋନୋମି ଯଦି ଆସୁନି ତାକୁ ଆଣିବା ପାଇଁ ମାନେ ନିହାତି ଟ୍ରାଏ କର, କ'ଣ ପାଇଁ ନା ସିଭିଲ ସର୍ଭିସ ପାଇଁ ପଲିଟି ଇକୋନୋମି ଏନଭାରମେଣ୍ଟ 3ଟା ସବଜେକ୍ଟ ତମେ ପୁରା ଥର ହେବା ଦରକାର, ଆଉ ହିଷ୍ଟ୍ରି ପାର୍ଟ କୁ ତମେ ଗୋଟେ ପାର୍ଟ କୁ ସ୍କିପ୍ କରିଦେଇପାରିବ, କିନ୍ତୁ ଇକୋନୋମି କୁ ତମେ ସ୍କିପ୍ କରିପାରିବନି ହେଲା। ଆଜ୍ଞା ସାର୍। ଆଜ୍ଞା ସାର୍। ହଉ ଠିକ୍ ଅଛି। ଓକେ ସାର୍, ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ, ଗୁଡ୍ ନାଇଟ୍। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ସାର୍। ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ସାର୍। ଗୁଡ୍ ନାଇଟ୍ ସାର୍।